જય જગન્નાથ, વેલકમ ટુ એગ્રીસ્ફિયર. તો પ્રિવિયસ କ୍ଲାସରେ ଆମେ ଅର୍ଣ୍ଣାମେଣ୍ଟାଲ କ୍ରପର ଇଣ୍ଟ୍ରୋଡକ୍ସନ ପାର୍ଟ ଯାହା ଥିଲା, ହିଷ୍ଟ୍ରି ସ୍କୋପ ଯାହା ବି ଥିଲା, ସେଗୁଡ଼ା ଆମେ ପଢ଼ିଥିଲେ. ତ ଆଜି ଆମେ ଷ୍ଟାର୍ଟ କରିବା ରୋଜ୍. ଆଚ୍ଛା, ରୋଜ୍ ପ୍ରାୟ ସମସ୍ତଙ୍କୁ ପସନ୍ଦ ଥିବ, ପ୍ରାୟ କ'ଣ ସମସ୍ତଙ୍କୁ ରୋଜ୍ ତ ପସନ୍ଦ ହିଁ. ଡିଫରେଣ୍ଟ ରୋଜେସ୍ ଅଛି, ଡିଫରେଣ୍ଟ ରୋଜେସ୍ର ସିଗ୍ନିଫିକାନ୍ସ ବି ଅଛି. ମୁଁ ଯାହା ଶୁଣିଥିଲି, ମୁଁ ତ ଜାଣିନି, ଆମର ୟଙ୍ଗ ଜେନେରେସନକୁ ବହୁତ ଭଲସେ ଜଣା କି ହଉଛି, ମାନେ ଡିଫରେଣ୍ଟ କଲର୍ ରୋଜେସ୍ର ସିଗ୍ନିଫିକାନ୍ସ କ'ଣ ଅଛି, କ'ଣ ଗୋଟେ ରୋଜ୍ ଡେ ନା କ'ଣ ଗୋଟେ ସେଲିବ୍ରେଟ ବି କରନ୍ତି, ଫେବୃଆରୀରେ ଆସୁଛି ନା କ'ଣ, ସେୟା ତ ମୁଁ ତ ଜାଣିନି, ମୁଁ ଯାହା ଶୁଣିଥିଲି ମୁଁ ସେୟା କହୁଛି. ତ ବେଶୀ ସେପଟେ ଯିବାନି, ଦେଖିବା ଆଜି ଆମର ରୋଜ୍ର କମର୍ସିଆଲ କଲ୍ଟିଭେସନ କ'ଣ ଅଛି, ଡିଟେଲ କଲ୍ଟିଭେସନ ପ୍ରାକ୍ଟିସେସ୍ କ'ଣ ଅଛି, ତା ସହିତ ତାର ଟିକେ ଇଣ୍ଟ୍ରୋଡକ୍ସନରୁ ଆମେ ଷ୍ଟାର୍ଟ କରିବା, ତାର ଅରିଜିନ, କ୍ରୋମୋସୋମ ନମ୍ବର ଏସବୁ କ'ଣ ରହିଛି. ଆଚ୍ଛା, ଆମର ରୋଜ୍କୁ କୁହାଯାଏ କିଙ୍ଗ ଏଣ୍ଡ କୁଇନ୍ ଅଫ୍ ଫ୍ଲାୱାର୍ସ. ଗୋଟେ ଫ୍ଲାୱାର କେମିତି ବୋଥ୍ କିଙ୍ଗ ଏଣ୍ଡ କୁଇନ୍ ଅଫ୍ ଫ୍ଲାୱାର୍ସ ହେଲା? ହଁ, ଯେତେବେଳେ ଯୋଉ ରୋଜ୍ ଗୁଡାକ ଆମର ଜୁନ୍ ବର୍ନ ଥାନ୍ତି, ସେମାନଙ୍କୁ କୁହାଯାଏ କୁଇନ୍ ଅଫ୍ ଫ୍ଲାୱାର୍ସ. ଓକେ, ସେମାନେ ସେତେବେଳେ କୁଇନ୍, ଆଉ ବାକି ସବୁବେଳେ ଏଇଟା ହଉଛି ଆମର କିଙ୍ଗ. ତ ବୋଥ ଆମର ରୋଜ୍ ହଉଛି କିଙ୍ଗ ଏଣ୍ଡ କୁଇନ୍ ଅଫ୍ ଫ୍ଲାୱାର୍ସ. ତା ସହିତ ଆମେ ଆକୁ କହୁଛନ୍ତି ପରଫ୍ୟୁମ୍ ଅଫ୍ ଗଡ୍. ତ ଗଡ୍ ମାନଙ୍କର ବି ଫେଭରେଟ୍ ମାନେ ତ ଆଉ କ'ଣ କୁହାଯିବ. ତ ତାପରେ ସମସ୍ତେ ଜାଣିଛନ୍ତି ଏଇଟା ହଉଛି ସିମ୍ବଲ ଅଫ୍ ଲଭ୍ ଏଣ୍ଡ ଆଫେକ୍ସନ୍ ଟୁ ମ୍ୟାନ୍କାଇଣ୍ଡ. ତ ତାର ସାଇଣ୍ଟିଫିକ୍ ନେମ୍ କ'ଣ? ସାଇଣ୍ଟିଫିକ୍ ନେମ୍ ହଉଛି ରୋଜା ସ୍ପେସିସ୍. ଫ୍ୟାମିଲି ବିଲଙ୍ଗ କରୁଛି ରୋଜାସି. କ୍ରୋମୋଜୋମ୍ ନମ୍ବର ହଉଛି ଆମର 14. ତ ଆର ଅରିଜିନ୍ ଦେଖିବା, ଆମର ଏସିଆଟିକ୍ ଅରିଜିନ୍ ରହୁଛି, ତାପରେ ୱେଷ୍ଟର୍ନ ଅରିଜିନ୍ ରହୁଛି. ତ ଏସିଆଟିକ୍ ଅରିଜିନ୍ ଯୋଉ ଗୁଡାକ ରହୁଛି, ସେ ସ୍ପେସିସ୍ ଗୁଡାକ ମୋଷ୍ଟଲି ଡିପ୍ଲଏଡ୍, ଆଉ ଯୋଉ ଗୁଡାକ ୱେଷ୍ଟର୍ନ ସ୍ପେସିସ୍ ରହୁଛି, ସେଗୁଡାକ ହଉଛି ଆମର ଟେଟ୍ରାପ୍ଲଏଡ୍ସ. ତାପରେ ଆମର ରହିଲା ଯୋଉଟା କି ଗୋଟେ ବୋର୍ବନ୍ ରୋଜ୍ ଅଛି, ଆମେ ଡିଟେଲରେ ପଢେ ମାନେ ପଢିବା ଭେରାଇଟିରେ. ସେ ଯୋଉ ବୋର୍ବନ୍ ରୋଜ୍ ଅଛି, ସେଇଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ବାଏ ବ୍ରିଟିଶ୍. ତାପରେ ଆଉ ଗୋଟେ ଅଛି ଡାମାସ୍କ ରୋଜ୍, ସେଇଟା ବି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆମର ବାବର। ତାପରେ ଦେଖିବା ଟାଇପ୍ ଅଫ୍ ଫ୍ରୁଟ୍ କ'ଣ ଅଛି, ଟାଇପ୍ ଅଫ୍ ଫ୍ରୁଟ୍ କ'ଣ କୁହାଯାଏ ଆମର ରୋଜ୍ର, ତାକୁ କୁହାଯାଏ ହିପ୍ସ। ତ ରିଚ୍ ସୋର୍ସ ଅଫ୍ ଭିଟାମିନ୍ ସି କଣ୍ଟେଣ୍ଟ, ମାନେ ରୋଜ୍ ହଉଛି ଆମର ଗୋଟେ ରିଚ୍ ସୋର୍ସ ଅଫ୍ ଭିଟାମିନ୍ ସି, ଯୋଉଟା କି ଆମେ ପାଇବା 100 mg ଇନ୍ 100 g ଅଫ୍ ରୋଜ୍। ଓକେ, ଫ୍ରାଗ୍ରାନ୍ସ ଇଜ୍ କଣ୍ଟ୍ରୋଲ୍ଡ ବାଇ ପଲିଜିନ୍ସ। ତାପରେ ପିଗମେଣ୍ଟ ଇନହେରିଟାନ୍ସ ଯୋଉ ଆସେ ଆମର ହଉଛି ଗୋଟେ ଜିନ୍ରୁ ଆଉ ଗୋଟେ ଜିନ୍କୁ ଜେନେରେସନ୍ ଟୁ ଜେନେରେସନ୍ ପିଗମେଣ୍ଟ ଇନହେରିଟାନ୍ସ, ସେଇଟା କଣ୍ଟ୍ରୋଲ କାହା ଦ୍ୱାରା ହୁଏ? ସେଇଟା ହୁଏ ଆମର ଆଡିଟିଭ୍ ଜିନ୍ ଆକ୍ସନ୍। ଓକେ, ତ ଫାର୍ଷ୍ଟ ଆମେ ଆସିବା ଆମର ରୋଜ୍ର କମର୍ସିଆଲ କଲ୍ଟିଭେସନ ପାଇଁ ସଏଲ ଆଉ କ୍ଲାଇମେଟିକ ରିକ୍ୱାରମେଣ୍ଟସ କ'ଣ ରହିଛି। ଫାର୍ଷ୍ଟ ଆମେ ଯଦି ସଏଲ ଦେଖିବା, ତାହେଲେ ଆମକୁ ଗୋଟେ ୱେଲ୍ ଡ୍ରେନ୍ ସ୍ୟାଣ୍ଡି ଲୋମ୍ ସଏଲ ଦରକାର। ସବୁବେଳେ ମୁଁ କହିଛି ଆମର ୱେଲ୍ ଡ୍ରେନ୍ ନିହାତି ଥିବା ଦରକାର। ତ ଆଖି ବନ୍ଦ କରିକି ଆମେ ୱେଲ୍ ଡ୍ରେନ୍ ଲେଖିପାରିବା, ଆଉ କିଛି ମନେ ପଡୁ ନ ପଡୁ ଆମେ ୱେଲ୍ ଡ୍ରେନ୍ ତ ଲେଖି ହିଁ ପାରିବା। ତାପରେ ପିଏଚ୍ ଯଦି ଦେଖିବା 6-7 ଇଜ୍ ସୁଇଟେବୁଲ। ତା ସହିତ ବ୍ରାଇଟ୍ ସନ୍ସାଇନ୍ ଯୋଉଟା ରହିବ ଫର୍ ମିନିମମ୍ ଅଫ୍ 6 hours, ଏଇଟା ହଉଛି ଏସେନ୍ସିଆଲ। ତାପରେ ଡେ ଟେମ୍ପରେଚର ଆମର ରହିବ 26°C, ନାଇଟ୍ ଟେମ୍ପରେଚର ରିକ୍ୱାରମେଣ୍ଟ ରହିଛି 15°C। ତାପରେ କିଛି ଗ୍ରୋଥ ରେଗୁଲେଟର୍ସ ଅଛି ଯୋଉ ଗୁଡା କି ଆମର ରୁଟିଂ ପ୍ରମୋଟରେ ହେଲ୍ପ କରେ, ଯେମିତି ହେଇଗଲା ଆମର IBA ଆଉ NAA। ତାପରେ ବେଷ୍ଟ ରୁଟିଂ ମିଡିଆ ଆମର ରହୁଛି ସ୍ୟାଣ୍ଡ। ତ ତାପରେ ସେଥିପାଇଁ ଆମର ସଏଲ ବି ଆମେ ଏଠି ଦେଖିଛନ୍ତି ନା ସ୍ୟାଣ୍ଡି ଲୋମ, ସ୍ୟାଣ୍ଡି ଲୋମ ଯେହେତୁ ଏଥିରେ ହଉଛି ସ୍ୟାଣ୍ଡର ରେସିଓ ଅଧିକା ରହିବ, ଲୋମ ଆମର ଯୋଉ ଲୋମର ରହୁଛି ସେଇଟା ଟିକେ କମ୍ ରହିବ। ତ ବେଷ୍ଟ ରୁଟିଂ ମିଡିଆ ଆମର ରହିବ ସ୍ୟାଣ୍ଡ। ତାପରେ ଆଇଡିଆଲ ଟେମ୍ପରେଚର ଯଦି ଦେଖିବା ଆମର ବର୍ଡ ୟୁନିଅନ ପାଇଁ, ସେଇଟା ରହିବ 10-25°C। ଆଉ ଯଦି ଅପ୍ଟିମମ୍ ଟେମ୍ପରେଚର ଆମେ ଦେଖିବା ବର୍ଡ ସ୍ପ୍ରାଉଟିଂ ପାଇଁ, ସେଇଟା ରହିବ ଆମର 18°C। ତ ନେକ୍ସଟ ଆସିବା ଆମେ ଆମର ଭେରାଇଟିଜ କ'ଣ ରହିଛି। ରୋଜ୍ର ଭେରାଇଟିଜ ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକି ନା ଏଥିରେ ଆମେ ଗୋଟେ ଭାଷ୍ଟ ଭେରାଇଟି ଦେଖିବା, ଆଉ କ୍ୱେଶ୍ଚିନ୍ରେ ବହୁତ ସାରା ଭେରାଇଟିଜ ଏଥିରୁ ଆସିଥାଏ କ୍ୱେଶ୍ଚିନ୍। ତ ୟାର ଭେରାଇଟିଜକୁ ବିଲକୁଲ ବି ସ୍କିପ୍ କରିବେନି, ମୁଁ ଆଗରୁ ବି କ୍ଲାସରେ କହିଛି ସବୁ କ୍ରପ୍ର ଭେରାଇଟିଜ ଦେଖିକି ଯିବେ। ଆଉ ଆମର ରୋଜ୍ର ଭେରାଇଟିଜ ବହୁତ ହି ଇମ୍ପୋର୍ଟାଣ୍ଟ, କାହିଁକି ନା ଏଥିରେ ବହୁତ ସାରା ଭେରାଇଟିଜ ଅଛି, ମାନେ ଆମର ଇଣ୍ଡିଆନ ଭେରାଇଟି, ଫରେନ୍ ଭେରାଇଟିଜ, ତାପରେ ଫେମସ୍ ଭେରାଇଟିଜ ବହୁତ କିଛି ଅଛି, ତାକୁ ଆମେ ଡିଟେଲ ଦେଖିବା। ତ ଫାର୍ଷ୍ଟ ଯଦି ଆମେ ଦେଖିବା IARI ରୁ ଡେଭଲପ୍ ହେଇଛି ଯୋଉ ଭେରାଇଟିଜ, ସେଥିରେ ଆମର ଅଛି ପୁଷା ଶତାବ୍ଦୀ, ପୁଷା ମୋହିତ, ଯୋଉଟା କି ଆମର ଥର୍ନଲେସ୍ ଭେରାଇଟି। ତ
ତାପରେ ଦେଖିବା ପୂଷା କୋମଲ, ପୂଷା କ୍ରିଷ୍ଟିନା, ପୂଷା ଅଜୟ, ପୂଷା ଅରୁଣ, ପୂଷା ରଞ୍ଜନା, ପୂଷା ଅଭିଷେକ, ଏଗୁଡ଼ା ସବୁ ହେଉଛି ଆମର IARI ଭେରାଇଟିଜ୍। ତାପରେ ଆସିବ କ'ଣ ହାଇବ୍ରିଡ୍ ଭେରାଇଟିଜ୍ ଯଦି ଆମେ ଦେଖିବା, ତାହେଲେ ଆମର ଆସିବ ପୂଷା ବାହାଦୁର, ପୂଷା ମେହେକ, ପୂଷା ଗୌର, ପୂଷା ଗରିମା, ପୂଷା ପ୍ରିୟା। ତାକୁ କେମିତି ମନେ ରଖିବେ, ଯୋଉ ସବୁ ନାଁ ଅଛି ଆମ ଭିତରେ ବହୁତ ଜଣଙ୍କ ନାଁ ବି ଥିବ ଏସବୁ, ତା ସହିତ ଆମର ଫ୍ରେଣ୍ଡ ମାନଙ୍କର ବି ନେମ୍ ଥିବ, ତ ତାକୁ ସେମିତି କୋରିଲେଟ୍ କରିକି ଆମେ ମନେ ରଖିପାରିବା, ନହେଲେ ମନେ ରହିବନି। ଆମ ନିଜର ନେମ୍ ତା ସହିତ ଆମ ଫ୍ରେଣ୍ଡ ରିଲେଟିଭ୍ସ ଯୋଉମାନେ ଅଛନ୍ତି ତାଙ୍କ ନେମ୍ ସହିତ ଆମେ କୋରିଲେଟ୍ କରିକି ଆକୁ ମନେ ରଖିପାରିବା। କାହିଁକି ନା ଭେରାଇଟିଜ୍ ମୁଁ ବାରମ୍ବାର କହୁଛି ବହୁତ ହିଁ ଫାଷ୍ଟ ଅଛି ଆମର ରୋଜ୍ରେ। ତାପରେ ଯଦି ଫ୍ଲୋରିପୁଣ୍ଠାସ୍ ଭେରାଇଟିଜ୍ ଦେଖିବା, ତାହେଲେ ଆମର ଆସିବ ପୂଷା ବାରାମାସୀ, ଯୋଉଟାକି ଟଲରାଣ୍ଟ ଟୁ ଡାଇବ୍ୟାକ୍, ପାଉଡରି ମିଲ୍ଡୁ ଆଉ ବ୍ଲାକ୍ ସ୍ପଟ୍। ତାପରେ ପୂଷା ପିତାମ୍ବର, ଯୋଉଟାକି କ୍ରସ୍ ହେଇଛି ଆମର ଜନ୍ତର ମନ୍ତର ଆଉ ବଞ୍ଜାରନ, ତ ଏଇଟା ହେଉଛି ଆମର ଟଲରାଣ୍ଟ ଟୁ ପାଉଡରି ମିଲ୍ଡୁ ଆଣ୍ଡ ବ୍ଲାକ୍ ସ୍ପଟ୍। ତାପରେ ଆଉ ଗୋଟେ ଆସୁଛି ଆମର ପୂଷା ବିରାଙ୍ଗନା। ତ ନେମ୍ ବହୁତ ଭଲ ଭଲ ନେମ୍ ଅଛି, ବହୁତ ସୁନ୍ଦର ସୁନ୍ଦର ନେମ୍ ଅଛି, ବଟ୍ ତାକୁ ମନେ ରଖିବା ଦାୟିତ୍ୱ ଆମର। କେମିତି ମନେ ରଖିବା, ନିଜ ନେମ୍ ସହିତ ଆମର ଆଟମସ୍ଫିୟରରେ ଯେତିକି ଜଣ ଅଛନ୍ତି ଆମ ସର୍କଲରେ ଯେଉଁମାନେ ଅଛନ୍ତି ତାଙ୍କର ବି ଆ ଭିତରୁ ନେମ୍ ଥିବ, ତ ତାକୁ ଆମେ କୋରିଲେଟ୍ କରିକି ମନେ ରଖିପାରିବା। ତ ନେକ୍ସଟ ଆମେ ଯଦି ଦେଖିବା ଆମର ଫ୍ରାଗ୍ରାନ୍ସ ରୋଜ୍ କଲ୍ଟିଭର୍ସ ସିଲେକ୍ଟେଡ୍ ବାଇ ଡିପାର୍ଟମେଣ୍ଟ ଅଫ ପୋଷ୍ଟ ଫର ୟୁନିକ୍ ଷ୍ଟାମ୍ପସ। ତ ଫ୍ରାଗ୍ରାନ୍ସ ରିଲେଟେଡ୍ ଯୋଉଗୁଡ଼ାକ କି ଭେରାଇଟି ଅଛି ସେଥିରେ ଚାରିଟା ଭେରାଇଟିଜ୍ ଅଛି, ଯୋଉଟାକି ଆମର 2007ରେ ସିଲେକ୍ସନ୍ କରାଯାଇଥିଲା। ସେଥିରେ ଆମର ଫାର୍ଷ୍ଟ ପୋଷ୍ଟାଲ ଷ୍ଟାମ୍ପ ଭେରାଇଟି ଯୋଉଟାକି ଆମର ମୃଣାଳିନୀ, ତାପରେ ୟୁନିକ୍ ସେଣ୍ଟେଡ୍ ପୋଷ୍ଟାଲ ଷ୍ଟାମ୍ପ ଯୋଉଗୁଡ଼ାକ କି IARI ଡେଭଲପ୍ କରିଛି ସେଗୁଡ଼ାକ ହେଉଛି ତେଲୁଗୁ ପ୍ରିନ୍ସେସ, ଭୀମ, ତାପରେ ଆମର ଜବାହର। ଆମେ ସମସ୍ତେ ଜାଣିଥିବା ଜବାହରଲାଲ ନେହେରୁ ଆମର ପ୍ରାଇମ୍ ମିନିଷ୍ଟର, ସେ ବି ଗୋଟେ ରୋଜ୍ ତାଙ୍କର ପ୍ଲେଜର୍ରେ ସବୁବେଳେ ରଖୁଥିଲେ। ତ ଏମିତି ସବୁ ଭେରାଇଟିଜ୍କୁ ଆମେ କୋରିଲେଟ୍ କରିକି ମନେ ରଖିପାରିବା। ତାପରେ ଆମର କ'ଣ ରହିଲା F1 ହାଇବ୍ରିଡ୍ ରୋଜେସ୍, ଯୋଉଥିରେ କି ଆମେ ପାଇବା ପୂଷା ଅରୁଣିମା, ପୂଷା ଚନ୍ଦ୍ରନା, ତାପରେ ପୂଷା ପ୍ରେମା, ଏମିତି ଭେରାଇଟିଜ୍ ସବୁ ଅଛି। ତାପରେ ଦେଖିବା ଆମର ରୋଜ୍ କୁ ମାନେ ତାର ରୋଜ୍ କୁ ଗ୍ରୁପ୍ କରାଯାଇଛି, ସେଇ ହିସାବରେ ଡିଫରେଣ୍ଟ ଭେରାଇଟିଜ୍ ରହିଛି। ସେଥିରେ ଇଣ୍ଡିଆନ ଭେରାଇଟିଜ୍ କିଛି ଅଛି, ଫରେନ୍ ଭେରାଇଟିଜ୍ ଅଛି, ଆଉ ତା ଭିତରେ କିଛି ଫେମସ୍ ଭେରାଇଟିଜ୍ ବି ଅଛି। ତ ଯୋଉ ଗୁଡାକ କି ଆମର ଏକ୍ସାମ୍ ପଏଣ୍ଟ ଅଫ ଭ୍ୟୁରୁ ଇମ୍ପୋର୍ଟାଣ୍ଟ, ଇଣ୍ଡିଆନ ଭେରାଇଟିଜ୍ ହଉ, ଫରେନ୍ ଭେରାଇଟିଜ୍ ହଉ, ଅର୍ ଫେମସ୍ ଭେରାଇଟିଜ୍ ହଉ, ସେଇଟା ଆମେ ଏଠି ପଢିବା। ତ ଯଦି ଫାର୍ଷ୍ଟ ଗ୍ରୁପ୍ ଦେଖିବା ଆମେ ହାଇବ୍ରିଡ୍ ଟିଜ୍, ଯୋଉଠି ଆମର ଇଣ୍ଡିଆନ ଭେରାଇଟିଜ୍ ରେ ଆସିବ ପୂର୍ଣ୍ଣିମା, ପ୍ରିୟଦର୍ଶିନୀ, ଅଭିସାରିକା, ଅଭୟ, ପୂଷା, ସୋନିଆ, ଏସବୁ ଇଣ୍ଡିଆନ ଭେରାଇଟିଜ୍। ଆଉ ଯଦି ଫରେନ୍ ଭେରାଇଟିଜ୍ ଦେଖିବା ଆମେ ହାଇବ୍ରିଡ୍ ଟିଜ୍ ରେ, ତାହେଲେ ଆମର ଆସିବ ସୁପରଷ୍ଟାର, ଫାର୍ଷ୍ଟ ପ୍ରାଇଜ୍। ତାପରେ ଯଦି ତା ଭିତରେ ଫେମସ୍ ଦେଖିବା, ତାହେଲେ ଫେମସ୍ ଅଛି ସୁପରଷ୍ଟାର, ଅବଭିୟସ୍ଲି ସୁପରଷ୍ଟାର ମାନେ ଫେମସ୍ ହିଁ ହବ, ଏମିତି ଆମେ କୋରିଲେଟ୍ କରିକି ମନେ ରଖିପାରିବା। ତାପରେ ପାରାଡାଇଜ୍, ପିସ୍, ଫାର୍ଷ୍ଟ ରେଡ୍, ଏଗୁଡ଼ା ସବୁ ଫେମସ୍ ଭେରାଇଟିଜ୍। ତାପରେ ଫ୍ଲୋରିପୁଣ୍ଠାସ୍ ଯଦି ଦେଖିବା, ଯୋଉଟାକି ଆମେ କହୁଛନ୍ତି ହାଇବ୍ରିଡ୍ ପଲିଆନ୍ଥସ୍, ସେଥିରେ ଇଣ୍ଡିଆନ ଭେରାଇଟିଜ୍ ଆସିବ, ବଞ୍ଜାରନ ଆସିବ, କୁମକୁମ ଆସିବ, ଅରୁଣିମା, ମୋହିନୀ, ସୂର୍ଯ୍ୟ କିରଣ, ତା ସହିତ ଫରେନ୍ ଭେରାଇଟିଜ୍ ଆମର ଆସିବ ପ୍ଲେ ବୟ, ଏଇଟା ତ ସମସ୍ତଙ୍କୁ ପ୍ରାୟ ମନେ ରହିବ ନାଁଟା ଯେମିତି ହେଇଛି ପ୍ଲେ ବୟ। ତାପରେ କନଫେଟି, ସମର ସ୍ନୋ, ସମର ସ୍ନୋ, ସମରରେ ତ ସ୍ନୋ ପଡ଼େନି ବଟ୍ ଭେରାଇଟି ଅଛି ସମର ସ୍ନୋ। ତାପରେ ଯୋଉଟାକି ଆମର ଗୋଟେ ଫରେନ୍ ଭେରାଇଟି, କାହା ଗ୍ରୁପ କୋଉ ଗ୍ରୁପ ଅଣ୍ଡରରେ ଆସୁଛି, ଏଇଟା ଆସୁଛି ଆମର ଫ୍ଲୋରିପୁଣ୍ଠାସ୍, ଯୋଉଟାକି ଆମେ କହୁଛନ୍ତି ହାଇବ୍ରିଡ୍ ପଲିଆନ୍ଥସ୍, ଓକେ। ତାପରେ ୟା ଭିତରେ ଫେମସ୍ ଭେରାଇଟି ଆମର ଆସିବ କନଫେଟି, ବ୍ଲୁବେରୀ ହିଲ୍, ତାପରେ ଆପ୍ରିକଟ ଜେମ୍, ଏସବୁ ଫେମସ୍ ଭେରାଇଟିଜ୍ ଅଛି। ତ ତାପରେ ଟି ରୋଜେସ୍ ଯଦି ଦେଖିବା, ସେଥିରେ ଫେମସ୍ ଭେରାଇଟିଜ୍ ଆମର ଆସିବ ଆନ୍ନା ଓଲିଭର, ଲେଡି ହିଲିଂଟନ୍, ଓକେ। ତାପରେ ଗ୍ରାଣ୍ଡି ଫ୍ଲୋରାସ୍ ରେ ଯଦି ଦେଖିବା, ଆମର ଆସିବ କୁଇନ୍ ଏଲିଜାବେଥ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବେ ଆମର କୁଇନ୍ ଏଲିଜାବେଥ, ଏଇଟା କ୍ୱେଶ୍ଚିନ୍ରେ ବି ଆସେ। ତାପରେ ଆମର ଆସିବ ଡାମାସ୍କ ରୋଜେସ୍, ଯୋଉଟାକି ଆମେ ପଢ଼ିଥିଲେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ, ବାବର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ଡାମାସ୍କ ରୋଜେସ୍ ରେ ଆସିବ ଆମର ଫେମସ୍ ଭେରାଇଟି ସେଲସିଆନା। ତ ତାପରେ ଆଲବାଜ ଆସିବ, ଆଲବାଜ ରେ ଆସିବ ଆମର କୁଇନ୍ ଅଫ ଡେନମାର୍କ। ସେମିତି ଦେଖିବା ମିନିଏଚର, ଯୋଉଟାକି ଆମେ କହୁଛନ୍ତି ବେବି ରୋଜ୍ ଅର୍ ଫେରି ରୋଜ୍, ଓକେ। ତ ସେଥିରେ ଆମର ଆସିବ ଇଣ୍ଡିଆନ ଭେରାଇଟିଜ୍ ରେ ପୁଷ୍କଲା, ଚନ୍ଦ୍ରିକା, ଚୁନମୁନ, ଦେଲି ଷ୍ଟାରଲେଟ୍, ଏଗୁଡ଼ା ସବୁ ଆମର ଇଣ୍ଡିଆନ ଭେରାଇଟିଜ୍ ଆସିବ କାହା ଅଣ୍ଡରରେ, ମିନିଏଚର। ତ ଯଦି ଫରେନ୍ ଭେରାଇଟିଜ୍ ଦେଖିବା, ତାହେଲେ ଆସିବ ଆମର ଗ୍ୟାଲେକ୍ସି, ରାଇଜ୍ ଆଣ୍ଡ ସାଇନ୍, ତାପରେ ପପିଲାଓ, ଓକେ।
ତାପରେ ଆମେ ଦେଖିବା ପଲିଆନ୍ଥସ୍, ଗୋଟେ ଆମେ ଦେଖିଥିଲେ ହାଇବ୍ରିଡ୍ ପଲିଆନ୍ଥସ୍, ଆଉ ଗୋଟେ ଖାଲି ଆମର ପଲିଆନ୍ଥସ୍। ସେଥିରେ ଇଣ୍ଡିଆନ୍ ଭେରାଇଟିଜ୍ ଆସିବ ବରଣୀ, ପ୍ରୀତି, ଅଞ୍ଜଳି, ରଶ୍ମି, ଏଗୁଡ଼ା ସବୁ ଆମର ଇଣ୍ଡିଆନ୍ ଭେରାଇଟିଜ୍। ଆଉ ଯଦି ଫରେନ୍ ଭେରାଇଟିଜ୍ ଦେଖିବା ତାହେଲେ ଆମର ଆସିବ ମେ ୱଣ୍ଡର, ପିଙ୍କ ସାୱର୍ସ, ତାପରେ ଇକୋ, ଚାଟିଲନ୍ ରୋଜ୍। ବଢିଆ ବଢିଆ ନାଁ ନାହିଁ ଭେରାଇଟିର, କେତେ ବଢିଆ ବଢିଆ ନାଁ ଅଛି, ବାସ୍ ତାକୁ ମନେ ରଖିପାରିଲେ ହେଲା, କ୍ୱେଶ୍ଚିନ୍ରେ ବହୁତ ଆସେ। ତାପରେ କ୍ଲାଇମ୍ବର୍ସ ଯଦି ଦେଖିବା ତାହେଲେ ଆମର ଇଣ୍ଡିଆନ୍ ଭେରାଇଟିଜ୍ରେ ଆସିବ କ୍ଲାଇମ୍ବିକ ରାନ୍ବା, କ୍ଲାଇମ୍ବିଂ ମାତାଙ୍ଗି, ଓକେ। ଆଉ ଯଦି ଫରେନ୍ ଭେରାଇଟିଜ୍ ଦେଖିବା ତାହେଲେ ଆମର ସୋ ଗାର୍ଡେନ୍। ତ ନେକ୍ସଟ ଦେଖିବା ଆମର ଯୋଉ ଅଛି ନଏଜେଟି ରୋଜେସ୍, ତାର ଫେମସ୍ ଭେରାଇଟି ଆସିବ ଆମର ଲାମାର୍କ, ଅଷ୍ଟ୍ରିଆନ୍ ବ୍ରାୟର୍ସ, ଯୋଉଟାକି ଆମର ମେନ୍ ସୋର୍ସ ଅଫ୍ ମଡର୍ଣ୍ଣ ୟେଲୋ ରୋଜେସ୍। ସେଥିରେ ଆସିବ ଆମର ଅଷ୍ଟ୍ରିଆନ୍ ୟେଲୋ, ପର୍ସିଆନ୍ ୟେଲୋ, ତାପରେ ଆମର ଆସିବ ରିଗୋଜା, ଯୋଉଟାକି ଥର୍ନି ଜାପାନିଜ୍ ରୋଜ୍। ସେଥିରେ ଆମେ ଭେରାଇଟି ପାଇବା ଫେମସ୍ ଭେରାଇଟି ପିଙ୍କ ଗ୍ରୁଟେନ୍ ଡଷ୍ଟ, ଓକେ। ତାପରେ ବୋର୍ବନ୍ ରୋଜେସ୍ ଆସିବ, ବୋର୍ବନ୍ ରୋଜେସ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଆମେ ପଢ଼ିଥିଲେ ବ୍ରିଟିଶର୍ସ ମାନେ, ତ ତାକୁ ଆମେ କହୁଛନ୍ତି ରିୟୁନିଅନ୍ ରୋଜେସ୍, ଯୋଉଥିରେ କି ଆମର ଫେମସ୍ ଭେରାଇଟି ଗୋଟେ ଆସିବ ଏଡୱାର୍ଡ ରୋଜ୍। ତାପରେ ଆଉ ଗୋଟେ ଅଛି ଆମର ରୋଜ୍ ଗ୍ରୁପରେ ମସ୍ ରୋଜ୍, ଓକେ। ତ ଏଗୁଡ଼ା ସବୁ ଥିଲା ଡିଫରେଣ୍ଟ ଭେରାଇଟିଜ୍, ଡିଫରେଣ୍ଟ କ୍ଲାସିଫିକେସନ ହିସାବରେ ତାକୁ ଆମେ ଦେଖିଲେ। ତ ନେକ୍ସଟ ଆମେ ଯଦି ଦେଖିବା ଆମର ଭେରାଇଟିଜ୍ ୱିଥ୍ ସ୍ପେସିଫିକ୍ ଫିଚର୍ସ, ତ ଫାର୍ଷ୍ଟ ଆମେ ଦେଖିବା ଅଭିସାରିକା, ପୁଷା କ୍ରିଷ୍ଟିଆନା, ମଧୁସ, ଏଗୁଡ଼ା ସବୁ ଇଣ୍ଡ୍ୟୁସ୍ଡ ମ୍ୟୁଟେସନ୍ ଭେରାଇଟିଜ୍ ଇନ୍ ଆଇଏଆର୍ଆଇ ନ୍ୟୁ ଦିଲ୍ଲୀ। ଆଇଏଆର୍ଆଇ ନ୍ୟୁ ଦିଲ୍ଲୀରୁ ଏ ମ୍ୟୁଟେସନ୍ ଭେରାଇଟିଜ୍ ଗୁଡ଼ାକ ଡେଭଲପ୍ ହେଇଛି। ତାପରେ ଆସିବ ଆମର ନୀଲାମ୍ବରୀ ଅରୁଣିମା, ଯୋଉଗୁଡ଼ାକ କି ଲୁଜ୍ ଫ୍ଲାୱାର ପ୍ରଡକ୍ସନ୍ ରୋଜ୍, ବେସିକାଲି ଲୁଜ୍ ଫ୍ଲାୱାର ପ୍ରଡକ୍ସନ୍ ପାଇଁ ନୀଲାମ୍ବରୀ ଆଉ ଅରୁଣିମା ଏଗୁଡ଼ା ପ୍ରିଫର କରାଯାଏ। ତାପରେ ଆସିବ ବଞ୍ଜାରନ୍, ଯୋଉଟା କି ବେଷ୍ଟ ଫର୍ ଗାର୍ଡେନ୍ ଡିସପ୍ଲେ, ଗାର୍ଡେନ୍ ଡିସପ୍ଲେ ପାଇଁ ଆମର ବଞ୍ଜାରନ୍ ଭେରି ମଚ୍ ଆଇଡିଆଲ। ତାପରେ ଆସିବ ସ୍କାଏଲାଇନ୍, ନୋଭେଲେଜ୍, ଗୋଲ୍ଡେନ୍ ଗେଟ୍, ଏଗୁଡ଼ା ସବୁ ହେଉଛି ଏକ୍ଜୋଟିକ୍ କଟ୍ ଫ୍ଲାୱାର, ଯୋଉଗୁଡ଼ାକ କି ଜେନେରାଲି ଆମେ ଦେଖନ୍ତି ପୁନେ ରିଜନ୍ରେ, ଓକେ। ଏଗୁଡ଼ା ସବୁ ହେଉଛି ଏକ୍ଜୋଟିକ୍ କଟ୍ ଫ୍ଲାୱାର୍ସ। ତାପରେ ଗ୍ଲାଡିଏଟର୍, ଗ୍ଲାଡିଏଟର୍ ହେଉଛି ଭେରି ପପୁଲାର ଭେରାଇଟି ଏବଂ ରୋଜ୍ ଗ୍ରୋୟର୍ସ ଅଫ୍ ନାସିକ ଆଉ ପୁନେ, ନାସିକ ଆଉ ପୁନେ ରିଜିଅନ୍ରେ ଯୋଉ ଗ୍ରୋୟର୍ସ ଅଛନ୍ତି, ରୋଜ୍ ଗ୍ରୋୟର୍ସ ଅଛନ୍ତି, ତାଙ୍କ ଭିତରେ ଦିସ୍ ଇଜ୍ ଦ ୱାନ୍ ଅଫ୍ ଦ ଫେମସ୍ ଭେରାଇଟିଜ୍ ହେଉଛି ଗ୍ଲାଡିଏଟର୍, ଓକେ। ଆଉ ଜେନେରାଲି ସେମାନେ ଏଇଟା ପ୍ରିଫର କରନ୍ତି ଓପନ୍ କଣ୍ଡିସନ୍ରେ କଲ୍ଟିଭେସନ୍ ପାଇଁ। ନେକ୍ସଟ ଆମର ମୋହିନୀ, ଯୋଉଟାକି ହେଉଛି ଆନ୍ୟୁପ୍ଲୋଇଡି, ଆମେ କହିପାରିବା ତାକୁ ହାଇପର୍ ଟ୍ରିପ୍ଲଏଡ୍, ତ ତାର କ୍ରୋମୋଜୋମ୍ ନମ୍ବର ହେଉଛି ଆମର 22। ଏଇଟା ହେଉଛି ଆମର ଗୋଟେ ଚକୋଲେଟ୍ ବ୍ରାଉନ୍ କଲର୍ ପ୍ୟାଟେଣ୍ଟେଡ୍ ଭେରାଇଟି, ଓକେ, ଚକୋଲେଟ୍ ବ୍ରାଉନ୍ କଲର୍, ତା ସହିତ ଏଇଟା ହେଉଛି ଗୋଟେ ପ୍ୟାଟେଣ୍ଟେଡ୍ ଭେରାଇଟି। ତାପରେ ଆସିବ ରୋଜ୍ ସର୍ବେତ, ଯୋଉଟାକି ହେଉଛି ହାଇଲି ଫ୍ରାଗ୍ରାଣ୍ଟ ରୋଜ୍ ଭେରାଇଟି। ତାପରେ ଖ୍ରୀଷ୍ଟିଆନ୍ ଡାୟର୍, ଡବଲ୍ ଡିଲାଇଟ୍, ଫର୍ଷ୍ଟ ପ୍ରାଇଜ୍, ସୁପରଷ୍ଟାର୍, ଏଗୁଡ଼ା ସବୁ ହେଉଛି ସୁଟେବୁଲ୍ ଫର୍ ବୁଶ୍ ରୋଜ୍, ଟିକେ ମାନେ ଏଗୁଡ଼ା ବୁସି ରହେ, ତାର ଯୋଉ ପ୍ଲାଣ୍ଟ ଗୁଡାକ, ପ୍ଲାଣ୍ଟ ଷ୍ଟ୍ରକ୍ଚର୍ ଗୁଡାକ ବୁସି ରହେ, କ୍ୟାନୋପି ଟିକେ ବୁସି ରହେ, ତ ଏଗୁଡ଼ା ହେଉଛି ଆମର ସୁଟେବୁଲ୍ ଫର୍ ବୁଶ୍ ରୋଜ୍। ନେକ୍ସଟ ଆସିବ କ'ଣ, ନେକ୍ସଟ ଆସିବ ଆମର ଫେୟାରି କୁଇନ୍ ମ୍ୟାଜିକ୍, ଏଗୁଡ଼ା ସବୁ ହେଉଛି ଆମର ସୁଇଟେବୁଲ୍ ଫର୍ ରକେରିଜ୍। ତାପରେ ଜାକରନ୍ଦା, କକ୍ଟେଲ୍, କନଫେଟି, ଏଗୁଡ଼ା ସବୁ ହେଉଛି ଆମର ଫ୍ରାଗ୍ରାଣ୍ଟ ଗ୍ରୀନ୍ ହାଉସ୍ କଲ୍ଟିଭାର୍ସ, ଓକେ। ତ ଆମେ ଦେଖିଥିଲେ ଏଇଟା ହେଉଛି ଆମର ଗ୍ରୀନ୍, ହଁ, ଗ୍ରୀନ୍ ହାଉସ୍ କଲ୍ଟିଭାର୍ ମାନେ ଏଗୁଡ଼ା କ'ଣ, ଆମର ପ୍ରୋଟେକ୍ଟେଡ୍ କଲ୍ଟିଭେସନ୍। ଆଉ ଯୋଉ ଗୁଡ଼ାକ କି ଆମର ଥିଲା, ଯେମିତିକି ହେଇଗଲା, ଆମେ ଦେଖିଥିଲେ ଏଇଠି କୋଉଟା, ହଁ, ଗ୍ଲାଡିଏଟର୍, ଗ୍ଲାଡିଏଟର୍ ଆମର ଥିଲା ଓପନ୍ କଣ୍ଡିସନ୍ରେ, ବଟ୍ ଏଗୁଡ଼ା ସବୁ ହେଉଛି ଆମର ଫ୍ରାଗ୍ରାଣ୍ଟ ଗ୍ରୀନ୍ ହାଉସ୍ କଲ୍ଟିଭାର୍ସ ମାନେ ପ୍ରୋଟେକ୍ଟେଡ୍ କଲ୍ଟିଭେସନ୍। ତ କଲର୍ ୱାଇଜ୍ ଯଦି ଆମେ ଦେଖିବା କୋଉ କୋଉ ଭେରାଇଟି କୋଉ କଲର୍ ରହୁଛି, ଦେନ୍ ଆମେ ଦେଖିପାରିବା, ଫର୍ ଏକ୍ସାମ୍ପଲ୍ ରେଡ୍ କଲର୍ରେ ଆମର ଆସିବ ଗ୍ରାଣ୍ଡ ଗାଲା, ତା ସହିତ ଆମର ଫର୍ଷ୍ଟ ରେଡ୍। ତାପରେ ପିଙ୍କ କଲର୍ ଦେଖିବା ଆମେ କେସ୍ ଦେଖିପାରିବା ନୋବେଲ୍ସ, ତାପରେ ସୋନିଆ। ତାପରେ ଯଦି ଅରେଞ୍ଜ କଲର୍ ଦେଖିବା ଦେନ୍ ଇଟ୍ ଇଜ୍ ମର୍ସିଡିସ୍। ତାପରେ ଦେଖିବା ଆମେ ଯଦି ପର୍ପଲ୍ କଲର୍, ଯୋଉଟାକି ଆମର ଆସିବ ଜାକେରାନ୍ଦା, ସୋଭେନିର। ତାପରେ ୟେଲୋରେ ଆସିବ ଗୋଲ୍ଡେନ୍ ଟାଇମ୍, ଫ୍ରିସ୍କୋ, ଗୋଲ୍ଡେନ୍ ଗେଟ୍, ଓକେ। ଆଉ ଯଦି ଆମର ବ୍ରୋଞ୍ଜ କଲର୍ର ଯୋଉ ଅଛି ସେଥିରେ ଆସିବ ଆମର ସଫାରି। ତାପରେ ଯଦି ଆମେ ଦେଖିବା ଆମର ବାଇ କଲର୍ ରୋଜ୍, ମାନେ ଆମେ ଡୁଆଲ୍ କଲର୍ ଦେଖିବା, ଏଠି ୟେଲୋ ଆଉ ହ୍ୱାଇଟ୍ର ଦେଖୁଛନ୍ତି ଆମୋର, ତାପରେ ହେଇଗଲା ଆମର କନଫେଟି, ତାପରେ ହେଇଗଲା ଆମର ରୋଡିଓ, ଏଗୁଡା ସବୁ ବାଇ କଲର୍ ରୋଜ୍। ତାପରେ ଯଦି ଆମେ ରୋଜ୍ ର ପ୍ରୋପାଗେସନ୍ ଦେଖିବା ତାହେଲେ ହେଉଛି ଆର ସିଜନ୍ ରହୁଛି ଫର ରେଜିଂ କଟିଂସ୍, ଆମର ରହୁଛି ଜୁନ୍ ଟୁ ନଭେମ୍ବର।
ଆଇଡିଆଲ ଟାଇମ ଫର ବୋର୍ଡିଂ ରହିବ ନର୍ଦର୍ନ ପ୍ଲେନ୍ସ ରେ, ଖାସ କରିକି ଆମର ମାନେ ବୋର୍ଡିଂ ପାଇଁ ଆଇଡିଆଲ ଟାଇମ ରହିବ, ସେଟା ରହିବ ଆମର ମିଡ୍ ଅକ୍ଟୋବର। ଆଉ ଯଦି କଟିଂସ ଆମେ ନଉଛନ୍ତି, ଆମେ ପ୍ରୋପାଗେଟ କରୁଛନ୍ତି ଭେଜିଟେଟିଭ ପ୍ରୋପାଗେଟ କରୁଛନ୍ତି କଟିଂସ ନେଇକି, ସେ କଟିଂସ ଗୁଡ଼ାରେ ଆଟଲିଷ୍ଟ 2 to 3 ବର୍ଡସ ରହୁଥିବ। ତ ତାକୁ ଆମେ ପ୍ଲାଣ୍ଟିଂ କରିବା ପୂର୍ବରୁ ଟିପ୍ କରିବା ଆଇବିଏ ରେ ଅର୍ ଆଇଏ ରେ କରିବା, ଯୋଉଟାକି ଆମେ 500 PPM ରେ କରିବା। କାହିଁକି କରିବା, ୟାର କାମ କ'ଣ, ଏଗୁଡ଼ା ହଉଛି ରୁଟିଂ କୁ ପ୍ରମୋଟ କରେ। ତ ତାପରେ ଆଉ କ'ଣ କରିବା, ଆମେ ପିଟ୍ସ କରିବା। ପିଟ୍ସ କରିବା ମାନେ ତାର ସାଇଜ ରହିବ 45 cm × 45 cm × 45 cm, ଯୋଉଟାକି ଲେନ୍ଥ ୱିଡ୍ଥ ଆଣ୍ଡ ହାଇଟ, ଓକେ, ଯୋଉଥିରେ କି ଆମର ସ୍ପେସିଂ ରହିବ 2 × 1 m ସ୍ପେସିଂ। ସେଇଥିରେ ଆମେ କ'ଣ କରିବା, 10 kg FIM ଆଡ୍ କରିବା ପ୍ଲାଣ୍ଟିଂ କରିବା ପୂର୍ବରୁ। ଦେଖିବା ଆମେ ଯୋଉ ପ୍ରୋପାଗେସନ କରୁଛନ୍ତି, ଜେନେରାଲି ଏଥିରେ ଆମେ କଟିଂ ଆଉ ବଡିଂ କୁ ପ୍ରିଫର କରୁଛନ୍ତି। ତ କୋଉ ଟାଇପ୍ ଅଫ୍ ରୋଜ୍ ରେ ଆମେ କୋଉ କଟିଂ ହେଲା କୋଉ ବଡିଂ ହେଲା ଆମେ ପ୍ରିଫର କରୁଛନ୍ତି, ସେଇଟା ଆଜି ଏଥିରେ ଦେଖିବା। ତ ଫାର୍ଷ୍ଟ ଯଦି ଆମେ ଦେଖିବା, ଆମର ଯୋଉଟା ରହୁଛି କମର୍ସିଆଲ ମେଥଡ ଅଫ୍ ପ୍ରୋପାଗେସନ ରହୁଛି, ସେଥିରେ ଆମେ ଟି ବଡିଂ। ତାପରେ ଆସିଲା ଆମର ମିନିଏଚର ରୋଜେସ, ଯୋଉଟାକି ଆମେ କହୁଛନ୍ତି ବେବି ରୋଜେସ ଅର୍ ଫେରି ରୋଜେସ, ସେଥିରେ ଆମେ କରୁଛନ୍ତି ସେମି ହାର୍ଡ ଅର୍ ହାର୍ଡଉଡ୍ ଷ୍ଟେମ୍ କଟିଂ। ତାପରେ ଆସିବ ଆମର କ୍ଲାଇମ୍ବର୍ସ, ରାମ୍ବଲର୍ସ ଆଉ ପଲିଆନ୍ଥସ୍ ରୋଜ, ସେଥିରେ ଆମେ ଫଲୋ କରୁଛନ୍ତି ଷ୍ଟେମ୍ କଟିଂ। ତାପରେ ହାଇବ୍ରିଡ୍ ଟି ଆଉ ଫ୍ଲୋରି ବୁଣ୍ଡା ରୋଜେସ, ଯୋଉଥିରେ କି ଆମେ ଟି ବଡିଂ କରୁଛନ୍ତି। ଆଉ ତାପରେ ଆସିବ ରୁଟ୍ ଷ୍ଟକ୍ସ ଅଫ୍ ରୋଜେସ ୟୁଜ୍ ଇନ୍ ଇଣ୍ଡିଆ, ସେଥିରେ ଆମେ ଯୋଉ ରୁଟ୍ ଷ୍ଟକ୍ ପାଇଁ ନଉଛନ୍ତି ତାକୁ ଆମେ କରୁଛନ୍ତି ଷ୍ଟେମ୍ କଟିଂ। ତାପରେ କିଛିଟା ଅଛି ଭେରାଇଟି ଯୋଉଟାକି ହଉଛି ରୋଜା ନିତିଦା, ତାପରେ ଆମର ରୋଜା ବ୍ଲାଣ୍ଡା, ରୋଜା ଭର୍ଜିନିଆନା, ଏଗୁଡା ସବୁରେ ଆମେ କରୁଛନ୍ତି ରୁଟ୍ କଟିଂସ। ତ ଜେନେରାଲି ଆମେ କଟିଂସ ଅର୍ ବଡିଂସ କରିକି ଆମେ ପ୍ରୋପାଗେଟ କରୁଛନ୍ତି। ତ ନେକ୍ସଟ ଆମେ ଦେଖିବା, ଆମେ ଯୋଉ ରୁଟ୍ ଷ୍ଟକ୍ ନଉଛନ୍ତି ଷ୍ଟେମ୍ କଟିଂ କରିକି, ଆମେ କୋଉ ଭେରାଇଟିର କାହିଁକି ନଉଛନ୍ତି, ତାର କିଛି ସ୍ପେସିଫିକ ଫିଚର ଥିବ, ମାନେ ପର୍ଟିକୁଲାର ଆମେ ସ୍ପେସିଫିକ ସେ ଭେରାଇଟିର ହିଁ କାହିଁକି ନଉଛନ୍ତି। ତ ଆମର ଆଗ୍ରୋକ୍ଲାଇମେଟିକ ଜୋନ୍ ହିସାବରେ, ଆମର ଏନ୍ଭାୟରମେଣ୍ଟାଲ କଣ୍ଡିସନ ହିସାବରେ ବି ଭ୍ୟାରି କରୁଛି ରୁଟ୍ ଷ୍ଟକ୍। ତ କାହିଁକି ସେଇଟା ନଉଛନ୍ତି, ତାର କିଛି ପର୍ପୋଜ ରହିଛି, ସେଇଟା ଆଜି ଦେଖିବା। ତ ଫାର୍ଷ୍ଟ ଆମେ ଯଦି ଦେଖିବା ଆମର ରୋଜା ଇଣ୍ଡିକା ଭେରାଇଟି ଓଡୋରାଟା, ତ ସେଇଟା ହଉଛି ଆମର ପପୁଲାର ରୋଜ୍ ରୁଟ୍ ଷ୍ଟକ୍ ଇନ୍ ନର୍ଥ ଇଣ୍ଡିଆ। ଏଇଟା ହଉଛି ଆମର ଟଲରାଣ୍ଟ ଟୁ ପାଉଡର ମିଲ୍ଡୁ ଆଉ ହାଇ ସଏଲ ପିଏଚ୍। ନେକ୍ସଟ ଦେଖିବା ରୋଜା ମଲ୍ଟିଫ୍ଲୋରା, ଯୋଉଟା କି ହଉଛି କମନ ରୁଟ୍ ଷ୍ଟକ୍ ୟୁଜ୍ ଇନ୍ କୋଷ୍ଟାଲ ଏରିଆ, କୋଷ୍ଟାଲ ଏରିଆ ରେ ଜେନେରାଲି ଏଇଟା ୟୁଜ୍ ହୁଏ। ତାପରେ ଯଦି ଆମେ ଦେଖିବା ରୋଜା ବର୍ବନିଆନା, ରୋଜା ଇଣ୍ଡିକା, ଯୋଉଟା କି ଆମର ନର୍ଦର୍ନ ପ୍ଲେନ୍ସ ରେ ୟୁଜ୍ ହଉଛି, ଏଗୁଡା ସବୁ ହଉଛି ଆମର କମନ ରୁଟ୍ ଷ୍ଟକ୍, ଯୋଉଟା କି ଆମର କାହାର, ଏଡୱାର୍ଡ ରୋଜ୍ ର। ତାପରେ ଆମେ ଯଦି ଦେଖିବା ରୋଜା କ୍ୟାନିନା, ଏଇଟା ହଉଛି ରେଜିଷ୍ଟାଣ୍ଟ ଟୁ ଡ୍ରଟ୍ ଆଣ୍ଡ ହେଭି ସଏଲ୍ସ। ତାପରେ ନେମାଟୋଡ୍ ରେଜିଷ୍ଟାଣ୍ଟ ଆଉ ଭିଗରସ୍ ରହୁଛି ଆମର ଯୋଉ ଭେରାଇଟି, ସେଟା ହଉଛି ଆମର ରୋଜା ମଲ୍ଟିଫ୍ଲୋରା। ଆଉ ହିଟ୍ ରେଜିଷ୍ଟାଣ୍ଟ ରହୁଛି ଆମର ରୋଜା କ୍ଲିନୋଫାଇଲା ଆଉ ରୋଜା ବ୍ରାକ୍ଟିଆଟା। ତାପରେ ଦେଖିବା ରୋଜା ରିଗୋଜା, ଯୋଉଟା ରହୁଛି ଆମର ସେଇଟା ରହୁଛି ରେଜିଷ୍ଟାଣ୍ଟ ଟୁ କୋଲ୍ଡ। ତାପରେ ଆମର ଗୋଟେ ଟ୍ରିପ୍ଲଟ୍ ସ୍ପିସିସ୍ ରହୁଛି, ଯୋଉଟା କି ରୋଜା କ୍ଲିନୋଫାଇଲା। ଆମେ ଦେଖିଥିଲେ ଯୋଉ ପଢିଥିଲେ ଆମର ଏସିଆଟିକ ଅରିଜିନ ଆଉ ୱେଷ୍ଟର୍ଣ୍ଣ ଅରିଜିନ, ତ ୱେଷ୍ଟର୍ଣ୍ଣ ଅରିଜିନ ଗୁଡାକ ଜେନେରାଲି ଆମର ଟ୍ରିପ୍ଲଏଡ୍ ଥିଲା। ତ ଏଇଟା ଆମେ ଜାଣିପାରୁଥିବା ଏଇଟା ହଉଛି ଆମର ୱେଷ୍ଟର୍ଣ୍ଣ ଅରିଜିନ ନିହାତି ହେଇଥିବ, ଓକେ। ତ ନେକ୍ସଟ ଆମର ଆସିଲା ଫର୍ଟିଲାଇଜର ଆଉ ଇରିଗେସନ ମ୍ୟାନେଜମେଣ୍ଟ କ'ଣ ରହିଛି ରୋଜ୍ ରେ। ଆମେ ତ ପଢିଥିଲେ ଷ୍ଟାର୍ଟିଂରେ ଆମେ FIM 10 kg ଆପ୍ଲାଏ କରିବା ପିଟ୍ ବନେଇ ସାରିଲା ପରେ ପ୍ଲାଣ୍ଟିଂ କରିବା ପୂର୍ବରୁ। ତାପରେ ଯୋଉ ଆମର ନାଇଟ୍ରୋଜେନ, ଫସ୍ଫରସ ଆଉ ପଟାସ ରେସିଓ ରହିବ, ସେଇଟା 6:12:12 ଗ୍ରାମ ରହିବ ଆମର ପର୍ ପ୍ଲାଣ୍ଟ। ତା ସହିତ ଆମେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ସପ୍ଲାଏ କରିପାରିବା, ମାନେ କ'ଣ କରିବା, ଫଲିଆର ଆପ୍ଲିକେସନ କରିବା ଏଥିରେ, ଯୋଉଟା କି ଗୋଟେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ମିକ୍ସଚର ରହିବ 0.2% ର। ସେଥିରେ କ'ଣ କ'ଣ ମିକ୍ସଚର ରହିବ, ସେଥିରେ ରହିବ ଆମର 20 g ମାଙ୍ଗାନିଜ ସଲଫେଟ, 15 g ଆମର ମ୍ୟାଗ୍ନେସିୟମ ସଲଫେଟ, ଆଉ ରହିବ 10 g ଫେରସ ସଲଫେଟ, ତା ସହିତ 5 g ବୋରନ ବି ରହିବ। ତ ସେଇଟା ଆମର ଯୋଉ ମିକ୍ସ ହବ ୱାଟରରେ କେତେରେ ହବ, 2 g/L, ଯୋଉଟା କି କ୍ୟାନ୍ ପ୍ରଡ୍ୟୁସ ବ୍ରାଇଟ କଲର୍ଡ ଫ୍ଲାୱାର୍ସ। ତ ବ୍ରାଇଟ କଲର୍ଡ ଫ୍ଲାୱାର୍ସ ପାଇଁ ଆମେ ଏଇ ମିକ୍ସଚର ଯୋଉ ରହୁଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ର, ଦିସ୍ ଇଜ ଭେରି ମଚ୍ ଏସେନ୍ସିଆଲ। ତ ତାପରେ କ'ଣ ରହିବ, ବାୟୋଫର୍ଟିଲାଇଜର୍ସ। ବାୟୋଫର୍ଟିଲାଇଜର୍ସ ରେ ଆମେ କ'ଣ ଆପ୍ଲାଏ କରିବା, ଆଜୋସ୍ପାଇରିଲମ ଆଉ ହଉଛି ଆମର ଫସ୍ଫୋବ୍ୟାକ୍ଟର, ଯୋଉଟା କି ଆମେ ଆପ୍ଲାଏ କରିବା 2 kg ଆଜୋସ୍ପାଇରିଲମ ଆଉ 2 kg ଫସ୍ଫୋବ୍ୟାକ୍ଟେରିଆ ପର୍ ହେକ୍ଟର।
ଓକେ କେତେବେଳେ କରିବା ଆଟ୍ ଦ ଟାଇମ୍ ଅଫ୍ ପ୍ଲାଣ୍ଟିଂ ଯେତେବେଳେ ପ୍ଲାଣ୍ଟିଂ କରୁଛନ୍ତି ସେଇ ଟାଇମ୍ରେ 2 kg 2 kg ଏଚ୍ ଆମେ ଆପ୍ଲାଏ କରିପାରିବା ପର ହେକ୍ଟର ତାପରେ ତାକୁ କେମିତି ଆପ୍ଲାଏ କରିବା ଇଟ୍ ଇଜ୍ ଟୁ ବି ମିକ୍ସଡ୍ ୱିଥ୍ 100 kg ଅଫ୍ FIM ଆଣ୍ଡ ଆପ୍ଲାଏଡ୍ ଇନ୍ ପିଟ୍ସ ତାକୁ ଆମେ 100 kg ଅଫ୍ FIM ସହିତ ମିକ୍ସ କରିବା 2 kg ଆଜୋସ୍ପାଇରିନମ୍ 2 kg ଫସ୍ଫୋବ୍ୟାକ୍ଟେରିଆ ତାକୁ FIM ସହିତ ମିକ୍ସ କରିକି ତାକୁ ପିଟ୍ସରେ ଆମେ ଆପ୍ଲାଏ କରିବା ଆଉ ଆମର ଯୋଉ ଇରିଗେସନ୍ କରାଯିବ ସେଇଟା କରାଯିବ ୱାନ୍ସ ଇନ୍ 2 days କେବେ ଯାଏ ଅଣ୍ଟିଲ୍ ପ୍ଲାଣ୍ଟ ଏଷ୍ଟାବ୍ଲିଶ ପ୍ଲାଣ୍ଟ ଏଷ୍ଟାବ୍ଲିଶ ହେବା ଯାଏ ୱେଲ୍ ଏଷ୍ଟାବ୍ଲିଶ ହେବା ଯାଏ ତାକୁ ଆମେ 2 ଦିନରେ ଥରେ ଆପ୍ଲାଏ କରିବା ଆଉ ତାପରେ ୱାନ୍ସ ଏଷ୍ଟାବ୍ଲିଶ ହେଇଗଲା ପରେ ତାକୁ ୱାନ୍ସ ଏ ୱିକ୍ ଆମେ କରିପାରିବା ହଁ ଆଉ ଏଇଠି ଟିକେ ଏଇଟା ଧ୍ୟାନ ଦେବାକୁ ପଡିବ ଆଭଏଡ୍ ସଲ୍ଟ ୱାଟର ଫର୍ ଇରିଗେସନ୍ ପର୍ପୋଜ୍ ତ ଏଇ ଯୋଉ ସଲ୍ଟ ୱାଟର ଅଛି ଦିସ୍ ଶୁଡ୍ ବି ଆଭଏଡେଡ୍ ତାପରେ ଦେଖିବା ସ୍ପ୍ରେ 250 ppm ଅଫ୍ GA3 30 days ଆଫ୍ଟର ପ୍ରୁନିଂ ଆମେ ପ୍ରୁନିଂ କରିସାରିଲା ପରେ ତାର 30 days ପରେ ଆମେ ଆପ୍ଲାଏ କରିବା 250 ppm GA3 ଯୋଉଟାକି ଆମର ଜିବ୍ରେଲିକ ଏସିଡ୍ କେତେବେଳେ କରିବା ଡ୍ୟୁରିଂ ଅର୍ଲି ଭେଜିଟେଟିଭ୍ ଷ୍ଟେଜ୍ ଟୁ ଇନକ୍ରିଜ୍ ଦ ଫ୍ଲାୱାର ପ୍ରଡକ୍ସନ୍ ଓକେ ତ ଆମେ କ'ଣ କଲେ ଭେଜିଟେଟିଭ୍ ଷ୍ଟେଜ୍ରେ ଆମେ ପ୍ରୁନିଂ କଲେ ପ୍ରୁନିଂ କରିବାର 30 days ପରେ ଆମେ ଆପ୍ଲାଏ କରିବା GA3 କେତେ ରହିବ 250 ppm ଯୋଉଟା କି କ'ଣ କରିବ ଆମର ଫ୍ଲାୱାର ପ୍ରଡକ୍ସନ୍ କୁ ଇନକ୍ରିଜ୍ କରିବ ତ ଏଇଟା ଥିଲା ଆମର ଫର୍ଟିଲାଇଜର ଆଣ୍ଡ ଇରିଗେସନ୍ ମ୍ୟାନେଜମେଣ୍ଟ ତ ନେକ୍ସଟ ଦେଖିବା ଆମେ କଲ୍ଟିଭେସନ୍ ପରେ କ'ଣ କରିପାରିବା ମାନେ ଆମର ପ୍ଲାଣ୍ଟ ୱେଲ୍ ଏଷ୍ଟାବ୍ଲିଶ ହେଇଗଲା ପରେ ଆମେ ଇଣ୍ଟରକଲଚରାଲ ଅପରେସନ୍ କ'ଣ କରୁଛନ୍ତି ଏଥିରେ ଆମର ସ୍ପେଶାଲ ଇଣ୍ଟରକଲଚରାଲ ଅପରେସନ୍ ରହୁଛି ଯୋଉଟା କି ଆମର ପ୍ରୁନିଂ ରହୁଛି ତ ପ୍ରୁନିଂ ଆମେ ଗ୍ରୁପ ହିସାବରେ କୋଉଥିରେ କେତେ ପ୍ରୁନିଂ କରିବା ଫାର୍ଷ୍ଟ ଆମର ଆସିବ ହାଇବ୍ରିଡ୍ ଟି ସେଥିରେ ଆମେ କରିବା ହାର୍ଡ ପ୍ରୁନିଂ ମାନେ ଟିକେ ଅଧିକା ପ୍ରୁନିଂ ଦରକାର ତାପରେ ଆମର ରହିବ ଫ୍ଲୋରିବୁଣ୍ଡାସ ଯୋଉଥିରେ କି ଆମେ ମଡରେଟ୍ ଲାଇଟ୍ ପ୍ରୁନିଂ କରିବା ତାପରେ ରହିବ ପଲିଆନ୍ଥସ ପଲିଆନ୍ଥସରେ ଆମର ଲିଟିଲ ଅର୍ ନୋ ପ୍ରୁନିଂ କଲେ ବି ଚଳିବ ତାପରେ ଆମର ଆସିବ ମିନିଏଚର୍ସ କ୍ଲାଇମ୍ବର୍ସ ରାମ୍ବ୍ଲର୍ସ ଏଥିରେ ଆମର ପ୍ରୁନିଂ କିଛି ଦରକାର ନାହିଁ ତ ଭେରାଇଟି ହିସାବରେ ଆମର ଗ୍ରୁପ ହିସାବରେ ଏଗୁଡା ତ ସବୁ ହଉଛି ଗ୍ରୁପ ଆଉ ଅଣ୍ଡରରେ ବହୁତ ସାରା ଭେରାଇଟି ଅଛି ତ ଏ ଗ୍ରୁପ ହିସାବରେ ଆମର କୋଉଠି କୋଉ ପ୍ରୁନିଂ ଦରକାର ଦାଟ ସୁଡ୍ ବି ୱେଲ୍ ନୋନ୍ କାହିଁକି ନା ଫ୍ୟୁଚରରେ ଯଦି ଆମେ କମର୍ସିଆଲ କଲ୍ଟିଭେସନ୍ କରିବା ତାହେଲେ ଦିସ୍ ୱିଲ୍ ବି ଭେରି ମଚ୍ ବେନିଫିସିଆଲ ସୋ ଇଟ୍ ସୁଡ୍ ବି ୱେଲ୍ ନୋନ୍ ଟୁ ଏଭ୍ରିବଡି ଓକେ ତ ଆମେ ତ ଦେଖିଲେ ଆମର ପ୍ରୁନିଂ ଟାଇପ୍ କ'ଣ ରହିଲା ଗ୍ରୁପ ୱାଇଜ ଯାହା ରହୁଛି ଆମର ଭ୍ୟାରି କରୁଛି ବଟ୍ ଆମେ ଦେଖିବା ପ୍ରୁନିଂ ର ଟାଇମ୍ କେତେବେଳେ ରହୁଛି ରୋଜ୍ ର ଜେନେରାଲ ଆମେ ଯଦି ଦେଖିବା ତାହେଲେ ଆମର ରହୁଛି 2nd or 3rd week ଅଫ୍ ଅକ୍ଟୋବର ତାପରେ ଭେରାଇଟି ୱାଇଜ ଯଦି ଦେଖିବା ଆମର ରୋଜା ଡାମାସେନାର ସେଥିରେ ଆମର ରହିବ December to mid-January ତ ଗ୍ରୋଥ ହିସାବରେ ଯେତେବେଳେ ଯାହାର ଗ୍ରୋଥ ଆସେ ସେଇ ହିସାବରେ ଆମକୁ ପ୍ରୁନିଂ କରିବାକୁ ପଡିବ ତ ତାମିଲନାଡୁରେ ଯଦି ଆମେ ଦେଖିବା ତାମିଲନାଡୁରେ ଯୋଉ ଭେରାଇଟି ସବୁ ଗ୍ରୋ ହଉଛି ସେଥିରେ ଆମର ରହିବ କ'ଣ ଆମର ସେଥିରେ ରହିବ End of November ରୁ ନେଇକି Early December ପର୍ଯ୍ୟନ୍ତ ଆଉ ଯୋଉ ଗୁଡାକ କି ହିଲି ରିଜିଅନ ଅଛି ସେଇଠି ଆମର March-April ରେ ଜେନେରାଲି ପ୍ରୁନିଂ କରାଯାଉଛି ତାପରେ ବାଙ୍ଗାଲୋର ରିଜିଅନ ରେ ଯଦି ଦେଖିବା ସେ ରିଜିଅନ ରେ ଆମର ପ୍ରୁନିଂ ଟାଇମ୍ ରହିବ End of June ଆଉ End of November ସାଉଥ ଇଣ୍ଡିଆ ରିଜିଅନ ଯଦି ଆମେ ଦେଖିବା ତାହେଲେ ସେଇଠି ରହିବ ଆମର ବର୍ଷକୁ 2 ଥର ସେ ରିଜିଅନ ରେ ବର୍ଷକୁ 2 ଥର ପ୍ରୁନିଂ କରାଯାଏ ନର୍ଥ ଇଣ୍ଡିଆନ ହିଲ୍ସ ଯଦି ଦେଖିବା ତାହେଲେ ରହିବ ଆମର October-November ତ ନେକ୍ସଟ ଆମର ଯୋଉଟା ରହିବ ଫର୍ କମର୍ସିଆଲ ପର୍ପୋଜ ଯୋଉଟା କି ହଉଛି ଆମର ଷ୍ଟାଗର୍ଡ ପ୍ରୁନିଂ ସେଇଟା ଆମର ରହିବ 23rd September to 16th October ତ ଷ୍ଟାଗର୍ଡ ପ୍ରୁନିଂ ମାନେ କ'ଣ ଷ୍ଟାଗର୍ଡ ପ୍ରୁନିଂ ରେ ହୁଏ କ'ଣ ସେଥିରେ ହଉଛି ହାଇଟ୍ କୁ ଯୋଉ ପ୍ଲାଣ୍ଟର ହାଇଟ୍ ଅଛି ତାକୁ ସ୍ପ୍ଲିଟ୍ କରି ଦିଆଯାଏ 3 ଭାଗ କରିକି ତାପରେ 3 ଭାଗ କରିକି ତାକୁ କଲା ପରେ ଇଚ୍ ପାର୍ଟ ର 30% କୁ ପ୍ରୁନିଂ କରାଯାଏ ଆଉ ସେ ପ୍ରୁନିଂଟା ଷ୍ଟାର୍ଟ ହୁଏ ବେସ୍ରୁ ତାକୁ ଯୋଉ ପ୍ଲାଣ୍ଟର ହାଇଟ୍କୁ 3 ଭାଗ କରିସାରିଲା ପରେ ଇଚ୍ ପାର୍ଟର 30%କୁ ପ୍ରୁନିଂ କରାଯାଏ ତ ସେ ପ୍ରୁନିଂଟା ଷ୍ଟାର୍ଟ ହୁଏ ବେସ୍ରୁ ହାଇଟ୍ ଯୋଉ ଅଛି ହାଇଟ୍ର ବେସ୍ରୁ ସେଟା ଷ୍ଟାର୍ଟ ହୁଏ ତ ଜେନେରାଲି ସେଇଟା ଆମର କମର୍ସିଆଲ ପର୍ପୋଜ୍ରେ ହେଇଥାଏ ଷ୍ଟାଗର୍ଡ ପ୍ରୁନିଂ ଯୋଉଟା କି ଆମର ତାର ଡ୍ୟୁରେସନ୍ ଟାଇମ୍ ପିରିୟଡ୍ ରହୁଛି 23rd September to 16th October ଭିତରେ ଜେନେରାଲି କରାଯାଏ ତ ଆମେ ଦେଖିବା ରୋଜ୍ ରେ କେତେଟା ସ୍ପେଶାଲ ପ୍ରାକ୍ଟିସେସ୍ ଅଛି ଯୋଉ ଗୁଡାକ କି ଫଲୋ କରାଯାଏ ଫର୍ ବେଟର ରିଜଲ୍ଟ ପାଇବା ପାଇଁ ତ ଗୋଟେ ଫାର୍ଷ୍ଟ ହଉଛି ଆମର ୱିଣ୍ଟରିଂ ଯୋଉଟା କି ଆମେ କହୁଛନ୍ତି ରୁଟ୍ ପ୍ରୁନିଂ ସେଇଟା କାହିଁକି କୁହାଯାଏ ସେଇଟା ଆମର ମାନେ କରାଯାଏ ଆର୍ଲି ଫ୍ଲାୱାରିଂ କୁ ଏନକରେଜ କରିବା
ଯୋଉଟା କି ଜେନେରାଲି ବେଶି ଫଲୋ କରନ୍ତି ସେମାନେ ପୁନେ ରିଜନରେ। ଓକେ, ତାପରେ ଦେଖିବା ଆଫ୍ଟର ରୁଟ୍ ପ୍ରୁନିଂ ଇଟ୍ ଟେକ୍ସ 45 days ଟୁ ଫ୍ଲାୱାର। ଆମେ ରୁଟ୍ ପ୍ରୁନିଂ କରିବାର 45 days ପରେ ଆମର ଫ୍ଲାୱାରିଂ ଆସେ। ତାପରେ ରୋଜ୍ରେ ଆଉ ଗୋଟେ କ'ଣ କରାଯାଏ, ସେଇଟା ହେଉଛି ଆମର ପିଞ୍ଚିଂ। ପିଞ୍ଚିଂ ମାନେ କ'ଣ, ଆମର ଯେଉଁ ଟର୍ମିନାଲ ଗ୍ରୋଇଂ ପୋର୍ସନ ଅଛି ତାକୁ ରିମୁଭ୍ କରାଯାଏ। ତାକୁ ରିମୁଭ୍ କଲେ କ'ଣ ହବ, ଆମର ପ୍ଲାଣ୍ଟ ହାଇଟ୍ ରିଡ୍ୟୁସ୍ ହେଲା, ତା ସହିତ ଲ୍ୟାଟେରାଲ ବ୍ରାଞ୍ଚିଂ ଆମର ବହୁତ ସାରା ଆସିଲା। ତ ଲ୍ୟାଟେରାଲ ବ୍ରାଞ୍ଚିଂ ଆସିଲେ କ'ଣ ହବ, ଅଟୋମେଟିକାଲି ଆମର ଫ୍ଲାୱାରିଂ ବି ଅଧିକା ଆସିବ, ସେଥିପାଇଁ ଆମର କରାଯାଏ ପିଞ୍ଚିଂ। ନେକ୍ସଟ ଆସିବ ଆମର ଡିସ୍ପଡିଂ, ଯେଉଁଟାକି କ'ଣ କରାଯାଏ, ଅନ୍ଡେଜରେବୁଲ ବର୍ଡ ଇଜ୍ ରିମୁଭ୍ କିପିଂ ଓନ୍ଲି ଦ ସେଣ୍ଟ୍ରାଲ ବର୍ଡ ଇଣ୍ଟାକ୍ଟ। ଆମର ବହୁତ ସାରା ବର୍ଡ ଆସେ, ବଟ୍ ଆମକୁ ଦରକାର ଓନ୍ଲି ଦ ସେଣ୍ଟ୍ରାଲ ବର୍ଡ। ତ ସେଣ୍ଟ୍ରାଲ ବର୍ଡକୁ ଛାଡ଼ିକି ଆଉ ଯାହା ବର୍ଡ ରହିଲା ଅନ୍ଡେଜରେବୁଲ ବର୍ଡସ୍, ତାକୁ ରିମୁଭ୍ କରାଯାଏ। ତ ସେଥିପାଇଁ ତାକୁ କୁହାଯାଏ ଆମର ଡିସ୍ବର୍ଡିଂ। ତାପରେ ଆସିବ ଡି ସୁଟିଂ, ମେନଲି ଡନ୍ ଇନ୍ ହାଇବ୍ରିଡ୍ ଟ୍ରିଜ୍ ଆଣ୍ଡ ଇନକ୍ରିଜେସ୍ ଦ ଇଲ୍ଡ ଟୁ 50-75%। ତ ମେନଲି ଏ ଯେଉଁ ଡି ସୁଟିଂଟା ହୁଏ ସେଇଟା ଜେନେରାଲି ଆମର କରାଯାଏ ହାଇବ୍ରିଡ୍ ଟ୍ରିଜ୍ରେ, ଯେଉଁ ହାଇବ୍ରିଡ୍ ଟ୍ରିଜ୍ ଗ୍ରୁପ୍ ଅଛି ସେଇଠି କରାଯାଏ, ଯେଉଁଟାକି ଆମର କ'ଣ କରେ, ଇଲ୍ଡକୁ ଇନକ୍ରିଜ୍ କରିଥାଏ, ଏନହାନ୍ସ କରିଥାଏ। ତାପରେ ଆମେ ଦେଖିବା ଡିଫଲିଏସନ। ଫଲିଏସନ ଜାଣିଛନ୍ତି ଆମେ, ଫଲିଏସ୍ କହୁଛନ୍ତି କାହାକୁ, ଲିଭ୍ସକୁ। ତ ଡିଫଲିଏସନ ମାନେ କ'ଣ, ଆମର ଯେଉଁ ଲିଭ୍ସର ରିମୁଭାଲ ହବ। ତ ଲିଭ୍ସର ରିମୁଭାଲ ଆମେ କରିପାରିବା ପିଞ୍ଚିଂ କରିପାରିବା, ମ୍ୟାନୁଆଲି କରିପାରିବା, ଅର୍ କେମିକାଲ୍ସ ୟୁଜ୍ କରିକି ବି ଆମେ ତାକୁ ରିମୁଭ୍ କରିପାରିବା, ଯେଉଁଟାକି କ'ଣ କରିବ, ଫ୍ଲାୱାର ପ୍ରଡକ୍ସନକୁ ଇମ୍ପ୍ରୁଭ୍ କରିବ। ତାପରେ ଅଛି କ'ଣ, ବେଣ୍ଡିଂ ଇଜ୍ ଡନ୍ ଇନ୍ 3 months ଓଲ୍ଡ ପ୍ଲାଣ୍ଟ ଟୁ ଇଣ୍ଡ୍ୟୁସ୍ ଦ ନ୍ୟୁ ସ୍ପ୍ରାଉଟ୍ସ। ତ ନ୍ୟୁ ସ୍ପ୍ରାଉଟ୍ସ ଇଣ୍ଡ୍ୟୁସ୍ କରିବା ପାଇଁ 3 months ଓଲ୍ଡ ଯେଉଁ ପ୍ଲାଣ୍ଟ ଗୁଡ଼ାକ ଥାଏ ସେଇଥିରେ କରାଯାଏ ଆମର ବେଣ୍ଡିଂ। ତ ଏଥିରେ ବେଣ୍ଡିଂ କରାଯାଏ ମାନେ କ'ଣ, ସେ ଯେଉଁ ଆମର ପ୍ଲାଣ୍ଟ ଅଛି, ରୋଜ୍ ପ୍ଲାଣ୍ଟ ଅଛି, ରୋଜ୍ ପ୍ଲାଣ୍ଟ ସପୋଜ୍ ଆମର ଏଇଟା ରୋଜ୍ ପ୍ଲାଣ୍ଟ ଅଛି, ସିଧା ଏମିତି ଅଛି, ତାକୁ ଆମେ କ'ଣ କରିବା, ବେଣ୍ଡ କରିକି ସଏଲ ଉପରେ ହିଁ ଥୋଇଦେବା। ଏମିତି ତାକୁ ମାନେ ପୁରା ଢଳେଇକି ବେଣ୍ଡ କରିକି ଆମେ ସଏଲ ଉପରେ ଥୋଇଦେବା। ତ ସେମିତି କଲେ କ'ଣ ହବ, ସେ ଯେଉଁ ଲିଭ୍ସ ଗୁଡ଼ାକ ଥିବ ସେଗୁଡ଼ା ମାନେ ବେଟର ଫଟୋସିନ୍ଥେସିସ୍ କରିବ। ତ ଯେତେବେଳେ ବେଟର ଫଟୋସିନ୍ଥେସିସ୍ କରିବ ସେତେବେଳେ କ'ଣ ହବ, ସେଥିରେ ହେଉଛି ସ୍ପ୍ରାଉଟ୍ସ ଆସିବା ଷ୍ଟାର୍ଟ ହେଇଯିବ। ଆଉ ସ୍ପ୍ରାଉଟ୍ ଆସିବା ଷ୍ଟାର୍ଟ ହେଲେ ଆମର ପ୍ରଡକ୍ସନ୍ ବି ଅଧିକା ଆସିବ। ତ ସେଥିପାଇଁ ଏଥିରେ ଏ ପ୍ରାକ୍ଟିସ୍ଟା କରାଯାଏ। ତାପରେ ଆସିଲା ଆମର କ'ଣ, ବର୍ଡ କ୍ୟାପିଂ। ବର୍ଡ କ୍ୟାପିଂରେ ହୁଏ କ'ଣ, ଯେଉଁ ବର୍ଡ କ୍ୟାପ୍ସ ଗୁଡ଼ାକ ଥାଏ ସେଗୁଡ଼ାକୁ ରଖାଯାଏ ଆମର ଫ୍ଲାୱାର ବର୍ଡ ଉପରେ। ଓକେ, ଫ୍ଲାୱାର ବର୍ଡ ଯେଉଁ ଥାଏ ତା ଉପରେ ବର୍ଡ କ୍ୟାପ୍ସକୁ ରଖାଯାଏ, ଯେଉଁଟାକି ଆମର ପି ସାଇଜ୍ ରହିଥାଏ। ତାପରେ ସେଇଟା କ'ଣ କରିବ, ଆମର ଇନକ୍ରିଜ୍ କରିବ ବର୍ଡ ସାଇଜ୍ ଆଉ ସେପ୍। ଆମେ ଗୋଟେ ଫ୍ଲାୱାର ବର୍ଡ ଯେଉଁ ଥିବ, ଫ୍ଲାୱାର ବର୍ଡ ଉପରେ ଆମେ ବର୍ଡ କ୍ୟାପ୍କୁ ଯଦି ରଖିବା, ଅବଭିଅସ୍ଲି ତାର ସାଇଜ୍ ଇନକ୍ରିଜ୍ ହେଇଗଲା। ସାଇଜ୍ ଯଦି ଇନକ୍ରିଜ୍ ହେଉଛି ତା ସହିତ ସେପ୍ ବି ଇନକ୍ରିଜ୍ ହେଇଯିବ। ତ ସେଥିପାଇଁ ଏଥିରେ କରାଯାଏ ବର୍ଡ କ୍ୟାପିଂ। ତ ନେକ୍ସଟ ଆମେ ଦେଖିବା ଆମର ରୋଜ୍ରେ ଡିଜିଜେସ୍ ଆଉ ପେଷ୍ଟ କ'ଣ ଅଛି, ଆଉ ତାର ପ୍ରୋଟେକ୍ସନ ଆମେ କଣ୍ଟ୍ରୋଲ ମେଜର କେମିତି କରିପାରିବା। ତ ଫାର୍ଷ୍ଟ ଆମେ ଡିଜିଜ୍ ଦେଖିବା। ଫାର୍ଷ୍ଟ ଡିଜିଜ୍ ଆମେ ଦେଖିବା ବ୍ଲାକ୍ ସ୍ପଟ୍ ଡିଜିଜ୍, ଯେଉଁଟା କରେ କି ଡିପ୍ଲୋକାର୍ବନ ରୋଜେ। ତା ପାଇଁ ଆମେ କ'ଣ କରିପାରିବା, ତା ପାଇଁ ଆମେ କାର୍ବେଣ୍ଡାଜମ୍ ସ୍ପ୍ରେ କରିପାରିବା, ଯେଉଁଟାକି ଆମର 1 gram ପର୍ ଲିଟର ରହିବ ଟ୍ୱାଇସ୍ ଆଟ୍ ଫୋର୍ଟ ନାଇଟଲି ଇଣ୍ଟରଭାଲରେ, ଅର୍ ଆଜୋକ୍ସିଷ୍ଟ୍ରୋବିନ୍ ବି କରିପାରିବା ସେଇ 1 gram ପର୍ ଲିଟର। ତ ଆମେ କାର୍ବେଣ୍ଡାଜମ୍ କରିପାରିବା ଅର୍ ଆଜୋକ୍ସିଷ୍ଟ୍ରୋବିନ୍ ବି କରିପାରିବା, ଯେଉଁଟାକି ତାର ରହିବ କନ୍ସେଣ୍ଟ୍ରେସନ 1 gram ପର୍ ଲିଟର ଟ୍ୱାଇସ୍ ଆଟ୍ ଫୋର୍ଟ ନାଇଟଲି ଇଣ୍ଟରଭାଲ। ଓକେ, ତ ଏଇଠି ଫଟୋରେ ଦେଖାଯାଉଛି ବ୍ଲାକ୍ ସ୍ପଟ୍ କେମିତି ହେଇଛି, ଏଗୁଡ଼ା ସବୁ ବ୍ଲାକ୍ ସ୍ପଟ୍ ହେଇଛି ଲିପ୍ସରେ। ଓକେ, ତାପରେ ଦେଖିବା ଆମେ ପାଉଡର ମିଲ୍ଡୁ, ପାଉଡର ମିଲ୍ଡୁ ଏଇଠି ପାଉଡର ଲାଇକ୍ ଷ୍ଟ୍ରକ୍ଚର ସବୁ ରହିଯାଇଛି ଆମର ଲିପ୍ସ ଉପରେ। ଓକେ, ତ ସେଇଟା କରେ କିଏ, ସ୍ପାଇରୋଥେକା ପାନୋସା ଭେରାଇଟି ରୋଜିଆ। ଓକେ, ତା ପାଇଁ କ'ଣ କରିବା ଆମେ, ତା ପାଇଁ ବି ଆମେ କାର୍ବେଣ୍ଡାଜିମ୍ ସ୍ପ୍ରେ କରିପାରିବା, ଯେଉଁଟାକି ଆମର 1 gram ପର୍ ଲିଟର, ଅର୍ ଆମେ ତ ଜାଣିଛନ୍ତି ପାଉଡର ମିଲ୍ଡୁ ପାଇଁ ଆମେ ୱେଟେବୁଲ ସଲଫର ବି ସ୍ପ୍ରେ କରିପାରିବା, ଯେଉଁଟାକି ଆମର 2 gram ପର୍ ଲିଟର ରହିବ। ତ ନେକ୍ସଟ ଡିଜିଜ୍ ଆମେ ଦେଖିବା ଆମର ବଟ୍ରାଇଟିସ୍ ବ୍ଲାଇଟ। ଏଇଠି ଦେଖାଯାଉଛି ବଟ୍ରାଇଟିସ୍ ବ୍ଲାଇଟ ହେଇକି ଇଏ ପୁରା ଶୁଖିଯାଇଛି, ଇଏ ଧୀରେ ଧୀରେ ଏଥିରେ ବ୍ଲାଇଟ ହବା ଷ୍ଟାର୍ଟ ହଉଛି। ତ ତା ପାଇଁ ଆମେ କ'ଣ କରିବା, କଟ୍ ଆଣ୍ଡ ଡିଷ୍ଟ୍ରଏ ଅଲ୍ ଇନଫେକ୍ଟେଡ୍ ବ୍ଲୋସମ୍ସ ଆଜ୍ ସୁନ୍ ଆଜ୍ ଦେ ଡ୍ରୁପ୍ ଅର୍ ଡାଏ। ଓକେ, ତ ଡ୍ରୁପ୍ ହବା ସାଙ୍ଗେ ସାଙ୍ଗେ ଅର୍ ଡାଏ ହେଇଯିବ, ଯେତେବେଳେ ସେ ତାର ଡେଥ୍ ହେଇଯାଉଛି, ଡାଏ ହେଇଯାଉଛି, ସେ ଟାଇମ୍ରେ ହିଁ ଯୋଉଗୁଡାକ କି ମାନେ ଇନଫେକ୍ଟେଡ୍ ହେଇକି ଏମିତି କଣ୍ଡିସନ ଆସିଯାଇଥିବ ସେଗୁଡ଼ାକ କଟ୍ କରିକି ଆମେ ଡେଷ୍ଟ୍ରଏ କରିବା, ଯେଉଁଟାକି ହେଲା ଆମର କଲଚରାଲ ପ୍ରାକ୍ଟିସ୍। ତାପରେ ଆମେ କ'ଣ କରିପାରିବା, କେମିକାଲ ସ୍ପ୍ରେ କରିପାରିବା, ଯେଉଁଟାକି ଆମେ କାର୍ବନ୍ ଡାଇଅକ୍ସାଇଡ୍ 1 gram
କରିପାରିବା ଅର୍ କ୍ଲୋରୋଥାଲୋନିଲ୍ କରିପାରିବା 2 ଗ୍ରାମ, ମ୍ୟାନକୋଜେବ୍ କରିପାରିବା 2 ଗ୍ରାମ, ତା ସହିତ ଯଦି ଆମେ ଆଭେଲେବୁଲ୍ ହେଉଛି ଆଜୋକ୍ସିଷ୍ଟ୍ରୋବିନ୍, ତାକୁ ବି କରିପାରିବା 0.5 ଗ୍ରାମ ପର୍ ଲିଟର ଅଫ୍ ୱାଟର୍। କାହା ପାଇଁ? ଆମର ରହିଲା ବଟ୍ରାଇଟିସ୍ ବ୍ଲାଇଟ୍ ପାଇଁ। ତାପରେ ଆସିବ ଆମର କ୍ରାଉନ୍ ଗଲ୍। କ୍ରାଉନ୍ ଗଲ୍ ଏଇଠି ଡାଇଗ୍ରାମ୍ରେ, ସରି ଫୋଟୋରେ ଏଇଠି ଅଛି ଆମର। ତ ତା ପାଇଁ ଆମେ କ'ଣ କରିବା, ପ୍ରୋଟେକ୍ଟ ପ୍ଲାଣ୍ଟସ୍ ଫ୍ରମ୍ ଇଞ୍ଜୁରି ଅନ୍ ଷ୍ଟେମ୍ସ। ତମେ ଯେତେବେଳେ କଲ୍ଟିଭେସନ୍ କରୁଛନ୍ତି, ଆମକୁ ଧ୍ୟାନ ଦେବାକୁ ପଡିବ ଯେମିତିକି ଆମର ଷ୍ଟେମ୍ରେ କିଛି ବି ଇଞ୍ଜୁରି ନ ଆସେ। ଅଦରୱାଇଜ୍ ସେଇଟା କ'ଣ ହବ, ଗ୍ରାଉଣ୍ଡ ଯୋଉ ଆମର ଗଲ୍ ଫର୍ମେସନ୍ ହବ। ଓକେ, ତ ତା ପାଇଁ କ'ଣ କରିବା, ଆଉ ଆମକୁ ଆମ ପ୍ଲାଣ୍ଟର ଭିଗର୍ ମେଣ୍ଟେନ୍ କରିବାକୁ ପଡିବ। ଭିଗର୍ ମେଣ୍ଟେନ୍ କରିବା କେମିତି, ତାକୁ ଖାଇବା ପାଇଁ ଆଉ ପିଇବା ପାଇଁ ପାଣି ଦେଲେ ତ ସେ ଭିଗର୍ ମେଣ୍ଟେନ୍ କରିବ। ଆମକୁ ଯଦି ଠିକ୍ସେ ଖାଇବାକୁ ମିଳିବନି, ଆମର ବଡିର ଭିଗର୍ ମେଣ୍ଟେନ୍ ହେଇପାରିବ କି? ହେଇପାରିବନି। ତ ଠିକ୍ ସେମିତି ପ୍ଲାଣ୍ଟ ବି ମାନେ ଭିଗର୍ ମେଣ୍ଟେନ୍ କରିକି ରଖିବା ପାଇଁ ତାକୁ ଫର୍ଟିଲାଇଜେସନ୍ ମାନେ ଆମର ଫର୍ଟିଲାଇଜର ଯାହା ଅଛି, ନ୍ୟୁଟ୍ରିଏଣ୍ଟ ତାକୁ ଯାହା ଦରକାର, ତା ସହିତ ୱାଟରିଂ ମାନେ ଇରିଗେସନ୍ ଏଇଟା ମେଣ୍ଟେନ୍ କରିକି ରଖିବାକୁ ପଡିବ। ରିମୁଭ୍ ଆଣ୍ଡ ଡେଷ୍ଟ୍ରୟ ବ୍ୟାଡ୍ଲି ଇନଫେକ୍ଟେଡ୍ ପ୍ଲାଣ୍ଟସ୍। ଆମେ ତ ଏଇଠି ଯୋଉ ମାନେ ପାର୍ଟ ଗୁଡ଼ାକ, ଷ୍ଟେମ୍ ଗୁଡ଼ାକ ଯେମିତି ଆମର ଇଞ୍ଜୁରି ନ ହୁଏ ସେଇଟା ଆମେ ଫାର୍ଷ୍ଟ ଧ୍ୟାନ ଦେଲେ। ତାପରେ କ'ଣ କଲେ, ପ୍ଲାଣ୍ଟର ଭିଗର୍ ମେଣ୍ଟେନ୍ କଲେ ଯୋଉ ଫର୍ଟିଲାଇଜେସନ୍ ଆଉ ୱାଟରିଂ କରିକି। ଆଉ ତାପରେ କ'ଣ କରିବା, ଯୋଉ ଗୁଡ଼ାକ କି ଆକ୍ଚୁଆଲି ଇନଫେକ୍ଟେଡ୍ ହେଇଥିବ ତାକୁ ଆଉ କ'ଣ କରିପାରିବା, ତାକୁ ତ କାଢିକି ତାକୁ ଡେଷ୍ଟ୍ରୟ କରିବା ଛଡ଼ା ଆଉ କିଛି ରାସ୍ତା ନାହିଁ। ତେଣୁ ଯୋଉ ଗୁଡ଼ାକ ଅଲରେଡି ଇନଫେକ୍ଟେଡ୍ ପ୍ଲାଣ୍ଟସ୍ ଥିବ ତାକୁ ଆମକୁ ରିମୁଭ୍ କରିକି ଡେଷ୍ଟ୍ରୟ କରିବାକୁ ପଡିବ। ତ ନେକ୍ସଟ ଦେଖିବା ଆମର ଡାଇବ୍ୟାକ୍। ଏଇ ପୋର୍ସନ୍ରେ ଆମେ ଦେଖୁଛନ୍ତି ବ୍ଲାକ୍ ଡାର୍କ କଲର୍ ହେଇଯାଇଛି ରିଜନ୍ ଗୁଡାକ, ତ ଏଇଟା ହଉଛି ଆମର ଡାଇବ୍ୟାକ୍। ତ ଡାଇବ୍ୟାକ୍ ହେଲେ ଆମେ କଣ ସ୍ପ୍ରେ କରିପାରିବା, ଆମେ ସ୍ପ୍ରେ କରିପାରିବା ଆମର କ୍ଲୋରୋଥିଓନିଲ୍ 2 ଗ୍ରାମ ପର୍ ଲିଟର ଅର୍ ମ୍ୟାନକୋଜେବ୍ ଯଦି ଆଭେଲେବୁଲ୍ ଅଛି 2 ଗ୍ରାମ ପର୍ ଲିଟର ସେଇଟା ବି ଆମେ କରିପାରିବା। ଆମ ପାଖରେ ବହୁତ ସାରା ଅପସନ୍ ଅଛି, ତ ଆମ ପାଖରେ ଯୋଉଟା ଆଭେଲେବୁଲ୍ ହେଇପାରିବ, ଯୋଉଟା ଆଫୋର୍ଡେବୁଲ୍ ହେଇପାରିବ ଆମେ ତାକୁ ଆପ୍ଲାଏ କରିପାରିବା। ତ ନେକ୍ସଟ ଆମେ ଦେଖିବା ଆମର ରୋଜ୍ରେ ପେଷ୍ଟ କ'ଣ ଅଛି ଆଉ ତାର ପ୍ରୋଟେକ୍ସନ୍ ଆମେ କେମିତି କରିପାରିବା। ଫାର୍ଷ୍ଟ ଆମେ ଦେଖିବା ରେଡ୍ ସ୍କେଲ୍, ଏଇଠି ଅଛି ଫଟୋରେ। ଓ ମାଇ ଗଡ୍, ଦିସ୍ ଇଜ୍ ଆକ୍ଚୁଆଲି ସ୍କାରି। ତ ତା ପାଇଁ କ'ଣ କରିବା, ରବ୍ ଅଫ୍ ଦ ସ୍କେଲ୍ସ ୱିଥ୍ କଟନ୍ ସୋକ୍ଡ ଇନ୍ କିରୋସିନ୍ ଅର୍ ଡିଜେଲ। କଟନ୍କୁ କିରୋସିନ୍ ଅର୍ ଡିଜେଲରେ ସୋକ୍ କରିକି ତାକୁ ଏଇ ଯୋଉ ଆମର ସ୍କେଲ୍ ଅଛି ରେଡ୍ ସ୍କେଲ୍, ତା ଉପରେ ଆମକୁ ରବ୍ କରିବାକୁ ପଡିବ। ତାପରେ କ'ଣ କରିବା, କଟ୍ ଆଣ୍ଡ ବର୍ନ୍ ଦ ଆଫେକ୍ଟେଡ୍ ବ୍ରାଞ୍ଚେସ୍। ଯୋଉ ଆମର ବ୍ରାଞ୍ଚେସ୍ ଗୁଡାକ ଆଫେକ୍ଟେଡ୍ ହେଇଥିବ ତାକୁ କଟ୍ କରିକି ତାକୁ ବର୍ନ୍ କରିଦବା। ଆଉ ଯଦି ଆମେ ସ୍ପ୍ରେ କରିବା କେମିକାଲ୍ସ, ତାହେଲେ ହଉଛି ମାଲାଥିଓନ୍ 50 SC, ଯୋଉଟା କି ଆମେ 2 ml ପର୍ ଲିଟର କରିପାରିବା। କେତେବେଳେ, ଆଟ୍ ଦ ଟାଇମ୍ ଅଫ୍ ପ୍ରୁନିଂ ଆଣ୍ଡ ଏଗେନ୍ ଡ୍ୟୁରିଂ ମାର୍ଚ୍ଚ ଏପ୍ରିଲ, ଦୁଇଥର ଆମେ କରିପାରିବା। ପ୍ରୁନିଂ ଯେତେ ଥର କରୁଛନ୍ତି ପ୍ରୁନିଂ ଟାଇମ୍ରେ କରିପାରିବା, ତା ସହିତ ଆମେ ମାର୍ଚ୍ଚ ଏପ୍ରିଲରେ ବି କରିପାରିବା। କାହା ପାଇଁ, ରେଡ୍ ସ୍କେଲ୍ ପାଇଁ। ନେକ୍ସଟ ଆମର ଆସିବ ମିଲି ବଗ୍। ମିଲି ବଗ୍ ସମସ୍ତେ ଦେଖିଥିବେ, ହ୍ୱାଇଟ୍ କଲର୍ର ଲାଗିଥାଏ, ତାର ଯୋଉ ଷ୍ଟେମ୍ରେ ଲାଗିଥାଏ, ତା ସହିତ ଲିପ୍ସରେ ବି ଲାଗିଯାଇଥାଏ। ତ ତା ପାଇଁ ଆମେ କ'ଣ ସ୍ପ୍ରେ କରିପାରିବା, ତା ପାଇଁ ଆମେ ସ୍ପ୍ରେ କରିପାରିବା ମିଥାଇଲ୍ ପାରାଥିଓନ୍, ଯୋଉଟା କି 2 ml ପର୍ ଲିଟର କନ୍ସେଣ୍ଟ୍ରେସନ୍ରେ ଆମେ କରିପାରିବା। ତ ନେକ୍ସଟ ଆମର କ'ଣ ଆସିବ, ନେକ୍ସଟ ଆସିବ ଆମର ରୋଜ୍ ଚାଫର୍ ବିଟଲ୍, ଦିସ୍ ୱାନ୍, ଲୁକ୍ ଆଟ୍ ଦିସ୍। ତ ତାକୁ ଆମେ କ'ଣ କରିବା, ହ୍ୟାଣ୍ଡ ପିକ୍ ଦ ବିଟଲ୍ସ ଆଣ୍ଡ ଡେଷ୍ଟ୍ରୟ ଡ୍ୟୁରିଂ ଡେ ଟାଇମ୍। ଡେ ଟାଇମ୍ରେ ଆମେ ତାକୁ ହ୍ୟାଣ୍ଡ ପିକ୍ କରିବା, କାଢିକି ଆଣିବା, ତାପରେ ତାକୁ ଡେଷ୍ଟ୍ରୟ କରିବା। ଯଦି ଆମେ କେମିକାଲ ସ୍ପ୍ରେ କରିବା ତାହେଲେ ଆମେ କ୍ୱିନାଲ ଫସ୍ 25 SC ସ୍ପ୍ରେ କରିପାରିବା, ଯୋଉଟା କି ଆମର 2 ml ପର୍ ଲିଟର। ତା ସହିତ ଆମେ ଲାଇଟ୍ ଟ୍ରାପ୍ ବି ସେଟ୍ ଅପ୍ କରିପାରିବା, ଯୋଉଟା କି କ'ଣ କରେ, ଯୋଉଟା ଆମର ଆଟ୍ରାକ୍ଟ କରେ ହୋଲୋଟ୍ରିଚିଆକୁ ଆଉ ଆନୋମାଲା ସ୍ପିସିସ୍କୁ। ଓକେ, ଯୋଉଟା କ'ଣ କରିବ, ଆମର ଏଇ ଯୋଉ ପେଷ୍ଟ ଉପରେ ଯୋଉ ଅଛି ଆମର ରୋଜ୍ ଚାଫର୍ ବିଟେଲ, ତାର ଆଟାକ୍କୁ ରେଷ୍ଟ୍ରିକ୍ଟ କରିବ। ତ ତାପରେ ଦେଖିବା ହ୍ୱାଇଟ୍ କ୍ରପ୍। ହ୍ୱାଇଟ୍ କ୍ରପ୍ ଏଇଟା ଦେଖାଯାଉଛି ନା, ୟେସ୍, ସିରିୟସ୍ଲି ଦିସ୍ ଇଜ୍ ଦ ଇନୋସେଣ୍ଟ ୱାନ୍। ଜଷ୍ଟ ଏଇଟା କେମିତି ଲାଗୁଛି, ଗୋଟେ ପ୍ରନ୍ ଲାଇକ୍ ଅର୍ଗାନିଜମ୍ ଲାଗୁଛି ନା, କିନ୍ତୁ ଏଇଟା ଆମର ଖାଇବା ଜିନିଷ ନୁହଁ, ଦିସ୍ ଇଜ୍ ଭେରି ହାର୍ମଫୁଲ୍ ଫର୍ ରୋଜେସ୍। ଓକେ, ତ ତା ପାଇଁ ଆମେ କ'ଣ କରିବା, ସେଟ୍ ଅପ୍ ଲାଇଟ୍ ଟୁ ଆଟ୍ରାକ୍ଟ ହୋଲୋଟ୍ରିଚିଆ ଆନୋମାଲା ସ୍ପିସିସ୍। ଆମେ ଆ ପାଇଁ ବି ଯୋଉ ଲାଇଟ୍ ସେଟ୍ଅପ୍ କରିପାରିବା। ତା ସହିତ ଯଦି ସ୍ପ୍ରେ କରିବାକୁ ଚାହୁଁଛନ୍ତି ତାହେଲେ ଫୋଜାଲନ୍, ଯୋଉଟା କି ଆମେ 35 SC ର କରିପାରିବା 2 ml ପର୍ ଲିଟର। ଓକେ, ଏଇଟା ଆମର ରହିବ ହ୍ୱାଇଟ୍ କ୍ରପ୍ ପାଇଁ। ତ ଆମର କଲ୍ଟିଭେସନ୍ ପ୍ରାକ୍ଟିସେସ୍ ଏଇଠି ସରିଯାଇଛି। ଆମେ ଆମର ରୋଜ୍ ପାଇଁ, କମର୍ସିଆଲ ପ୍ରଡକ୍ସନ୍ ପାଇଁ,
ଯାହା ଯାହା ଦରକାର ସେ ସବୁ ତାକୁ ଦେଲେ, ତାର ଭିଗର ମେଣ୍ଟେନ କରିକି ରଖିଲେ, ତ ତାକୁ ଯାହା କିଛି ବି ଦରକାର ତାକୁ ସେଇଟା ଆମେ ଠିକ ଟାଇମରେ ଦେଲେ, ତ ରେଜଲ୍ଟ ଯେତେବେଳେ ଆସିବ, ଏ ଫିଲ୍ଡ ଫୁଲ୍ ଅଫ୍ ରୋଜେସ୍, ଆରେ ବାଃ କ୍ୟା ବାତ୍ ହୈ। ତ ହାରଭେଷ୍ଟିଂ ଟାଇମ୍ ଯେତେବେଳେ ଆସିବ ଖୁସି ଲାଗିବ। ତ ଦେଖିବା ହାରଭେଷ୍ଟିଂ ଷ୍ଟେଜ୍ କାହା ପାଇଁ କେତେବେଳେ କେମିତି ଆସୁଛି। ତ ଆମେ ଯେତେବେଳେ କଟ୍ ଫ୍ଲାୱାର୍ସ ନଉଛନ୍ତି ଲୋକାଲ ମାର୍କେଟ ପାଇଁ, ସେଇଟା ଆମେ କେତେବେଳେ ନେବା, ୱେନ୍ ଦ ଆଉଟର ପେଟଲ୍ସ ଷ୍ଟାର୍ଟ କର୍ଲିଂ ଟୁୱାର୍ଡସ୍, ସରି ଆଉଟୱାର୍ଡସ୍। ତ ଯେତେବେଳେ ଆମର ଯୋଉ ଆଉଟର ପେଟଲ୍ ସବୁ ଥିବ, ସେଗୁଡାକ ସବୁ ଆଉଟୱାର୍ଡ କର୍ଲ ହେବା ଷ୍ଟାର୍ଟ କରୁଥିବ, ଏ ବାହାରକୁ ଆଉଟୱାର୍ଡ ସେ କର୍ଲ ହେବା ଷ୍ଟାର୍ଟ କରୁଥିବ, ସେଇ ଟାଇମରେ ଆମେ ତାକୁ କଟ୍ ଫ୍ଲାୱାର ହିସାବରେ ଲୋକାଲ ମାର୍କେଟରେ ସେଲ୍ କରିପାରିବା। ତ ଡିଷ୍ଟାଣ୍ଟ ମାର୍କେଟ ପାଇଁ କେତେବେଳେ ଆମେ ତାକୁ ହାରଭେଷ୍ଟିଂ କରିବା, ଯେତେବେଳେ ଆମର ଲାଇଟ୍ ବର୍ଡ ଷ୍ଟେଜ୍ ଥିବ, ତା ସହିତ ବର୍ଡ ଗୁଡାକ ଫୁଲି ମାନେ ଦେଖାଯାଉଥିବ, ୟେସ୍ ପୁରା ଭରପୁର ଅଛି, ଆମର ବର୍ଡ ଠିକ୍ ଠାକ୍ ଅଛି, ଆଉ ପେଟାଲ୍ସ ଗୁଡାକ ଅନଫୋଲ୍ଡେଡ୍ ନଥିବ, ତା ପାଇଁ ସେଇଟା ଆମେ କରିପାରିବା, ନେଇପାରିବା ଆମର ଡିଷ୍ଟାଣ୍ଟ ମାର୍କେଟ ପାଇଁ। ଓକେ, ତାପରେ ଆସିବ ଆମର ଲୁଜ୍ ଫ୍ଲାୱାର୍ସ ଯୋଉଗୁଡାକ, ସେଗୁଡା କେତେବେଳେ ଆମେ ନେବା, ଯେତେବେଳେ ଫୁଲି ଓପନ ହେଇଥିବ, ତାର ସବୁ ପେଟାଲ ଯାକ ଫୁଲି ଓପନ ହେଇଯାଇଥିବ। ଓକେ, ତାପରେ ଦେଖିବା ଆମର ଇଲ୍ଡ କେତେ ଆସେ। ଜେନେରାଲି ଆମର ରୋଜ୍ ଟା କଟ୍ ରୋଜ୍ ହିସାବରେ ୟୁଜ୍ ହୁଏ, ତ ଗ୍ରୀନ ହାଉସରେ ଯଦି ଆମେ କଲ୍ଟିଭେସନ୍ କରୁଛନ୍ତି, ତାହେଲେ ଆମକୁ ସେଇଠୁ ଅପ୍ଟିମମ୍ ମିଳିପାରିବ କେତେ, 150 ଟୁ 200 ଷ୍ଟେମ୍ସ ପର୍ ମିଟର ସ୍କୋୟାର ପର୍ ଇୟର। ଓକେ, ଆମର ଗ୍ରୀନ ହାଉସରୁ ସେଇଟା ରହିଲା ଆମର କଟ୍ ରୋଜ୍ ପାଇଁ। ଆଉ ଯଦି ଲୁଜ୍ ଫ୍ଲାୱାର୍ସ ନେବା, ଯେତେବେଳେ ଆମର ଫ୍ଲାୱାର ଫୁଲି ଓପନ ହେଇଯାଇଥିବ, ସେତେବେଳେ ଆମକୁ ଇଲ୍ଡ ମିଳିବ କେତେ, 3 to 5 ଟନ୍ସ ପର୍ ହେକ୍ଟର ପର୍ ଇୟର। ତ ଆମର ଯୋଉ କଟ୍ ରୋଜେସ୍ ରହୁଛି, ତାର ମିନିମମ୍ ବେସ୍ ଲାଇଫ୍ ରହୁଛି ଆମର 12 ଡେଜ୍। ଓକେ, ସେଇ ହିସାବରେ ଆମକୁ ସେଲ୍ କରିବାକୁ ପଡ଼ିବ। ଆଚ୍ଛା, ଆମେ ସମସ୍ତେ ଜାଣିଛନ୍ତି ରୋଜ୍ରୁ ଅଏଲ୍ ଏକ୍ସଟ୍ରାକ୍ସନ୍ କରାଯାଏ, ଯୋଉଟାକି ଆମର ଏସେନ୍ସିଆଲ ଅଏଲ୍, ତାକୁ କୁହାଯାଏ ଓଟୋ ଅଫ୍ ରୋଜେସ୍। କେମିତି, ଯୋଉ ପ୍ରୋସେସ୍ରେ ତାକୁ ଏକ୍ସଟ୍ରାକ୍ସନ୍ କରାଯାଏ, ସେ ପ୍ରୋସେସ୍କୁ ଆମର କୁହାଯାଏ ଷ୍ଟିମ୍ ଡିଷ୍ଟିଲେସନ୍ ପ୍ରୋସେସ୍। ତ ଏଥିରେ ଏସେନ୍ସିଆଲ ଅଏଲ୍, ଯୋଉଟାକି ଆମର ଓଟୋ ଅଫ୍ ରୋଜେସ୍, ତାର ମେଜର ପ୍ରଡ୍ୟୁସର ଆଉ ଏକ୍ସପୋର୍ଟର ହେଉଛି ଆମର ବୁଲଗେରିଆ। ତ ଯୋଉ ବୁଲଗେରିଆନ୍ ରୋଜ୍ ଅଏଲ୍ ରହୁଛି, ସେଇଟା ହେଉଛି ଦ ଅଲ୍ଟିମେଟ୍ ବେଷ୍ଟ ରୋଜ୍ ଅଏଲ୍। ତ ରୋଜ୍ ଫ୍ଲାୱାରରେ ଏସେନ୍ସିଆଲ ଅଏଲ୍ କଣ୍ଟେଣ୍ଟ କେତେ ଥାଏ, ସେଟା ଆମର ରହେ 0.02 to 0.05%। ଦ ଇମ୍ପୋର୍ଟାଣ୍ଟ ଅଏଲ୍ ୟିଲ୍ଡିଂ ରୋଜ୍ ସ୍ପେସିସ୍, ଯୋଉମାନେ ବେଷ୍ଟ ଅଏଲ୍ ୟିଲ୍ଡିଂରେ ଅଛନ୍ତି ସ୍ପେସିସ୍ ଗୁଡ଼ାକ, ସେଗୁଡ଼ା ହେଲା ଆମର ରୋଜା ଡାମାସିନ, ରୋଜା ବର୍ବନିଆନା, ରୋଜା ସେଣ୍ଟିଫୋଲିଆ, ରୋଜା ଆଲ୍ବା, ରୋଜା ଗାଲିଆକା। ତା ଭିତରୁ ଏଇ ଯୋଉ ରୋଜା ଡାମାସିନ ଆଉ ରୋଜା ବର୍ବନିଆନା, ଏ ଦିଟା ହଉଛି ଆମର ଇଣ୍ଡିଆର। ଓକେ, ତ ମୋଷ୍ଟ ସୁଇଟେବୁଲ ସ୍ପିସିସ୍ ଫର୍ ଏସେନ୍ସିଆଲ ଅଏଲ୍ ଏକ୍ସଟ୍ରାକ୍ସନ୍, ଏଗୁଡ଼ା ତ ହଉଛି ଜେନେରାଲି ଅଏଲ୍ ୟିଲ୍ଡିଂ ସ୍ପିସିସ୍ ରହୁଛି, ତା ସହିତ ମୋଷ୍ଟ ସୁଇଟେବୁଲ ରହୁଛି ଆମର ରୋଜା ଡାମାସିନ, ଯୋଉଟାକି ଆମର ଇଣ୍ଡିଆର। ସେଇଥିରେ କେତେ ରହୁଛି, 0.057 to 0.058% ଅଏଲ୍ କଣ୍ଟେଣ୍ଟ, ଏସେନ୍ସିଆଲ ଅଏଲ୍ କଣ୍ଟେଣ୍ଟ। ତ ଦେଖିବା ଯଦି ମଡର୍ନ ଅଏଲ୍ ବିୟରିଂ ଡାମାସ୍କ ରୋଜ୍, ଯୋଉଟାକି ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ, ବାବର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେଇଟା ଆମର ରହୁଛି ରୋଜା ଡାମାସିନ ତ୍ରିଜିନ୍ତି ପେଟାଲା। ଓକେ, ତ ଯୋଉ ଆମର ଅଏଲ୍ ଏକ୍ସଟ୍ରାକ୍ସନ୍ ହଉଛି, ଯଦି ଆମେ 4000 କେଜି ଅଫ୍ ପେଟାଲ୍ସ ନେଇକି ସେଥିରୁ ଅଏଲ୍ ଏକ୍ସଟ୍ରାକ୍ଟ କରିବା ବାଇ ଷ୍ଟିମ୍ ଡିଷ୍ଟିଲେସନ୍ ମେଥଡ୍, ତାହେଲେ ଆମକୁ କେତେ ଅଏଲ୍ ମିଳିବ, ତାହେଲେ ଆମକୁ ମିଳିବ 1 kg ଅଏଲ୍। ତ 1 kg ଏସେନ୍ସିଆଲ ଅଏଲ୍ ପାଇବା ପାଇଁ ଆମକୁ 4000 kg ଅଫ୍ ପେଟାଲ୍ସ ନେବାକୁ ପଡ଼ିବ। ତାପରେ ଆଉ କ'ଣ ଅଛି, ଗୋଟେ ମେଥଡ୍ ଅଛି, ଗୋଟେ ପ୍ରୋସେସ୍ ଅଛି ଏନ୍ଫ୍ଲୁରେସ୍, ଏଇଟା ଜେନେରାଲି ପ୍ରାକ୍ଟିସ୍ କରାଯାଏ ଅଏଲ୍ ଏକ୍ସଟ୍ରାକ୍ସନ୍ରେ ରୋଜ୍ରେ। ଓକେ, ତ ମେନ୍ କମ୍ପୋଜିସନ୍ ଅଫ୍ ରୋଜ୍ ଅଏଲ୍ କ'ଣ ରହୁଛି, ଆମର ରହୁଛି ସିଟ୍ରୋନେଲ ଆଉ ଜୁରାନିଓଲ, ଏ ଦୁଇଟା ଆମର ମେନ୍ କମ୍ପୋନେଣ୍ଟ ରହୁଛି ରୋଜ୍ ଅଏଲ୍ରେ। ଆଚ୍ଛା, ରୋଜ୍ରୁ ଅଏଲ୍ ଏକ୍ସଟ୍ରାକ୍ସନ୍ ସହିତ ଅଦର ପ୍ରଡକ୍ଟ କିଛି ଅଛି ଯୋଉଗୁଡ଼ାକ କି ଆମର ରୋଜ୍ରୁ ପ୍ରଡ୍ୟୁସ୍ ହେଉଛି। ତ ଫାର୍ଷ୍ଟ ରୋଜ୍ ୱାଟର, ପ୍ରାୟ ସମସ୍ତେ ଜାଣିଥିବେ ରୋଜ୍ ୱାଟର। ତ ଏଇଟା ଯୋଉ ପ୍ରୋସେସ୍ରେ ହେଉଛି ତାକୁ ଆମେ କହୁଛନ୍ତି ୱାଟର ଡିଷ୍ଟିଲେସନ୍ ପ୍ରୋସେସ୍, କାହାର, ଆମର ଯୋଉ ରୋଜ୍ ପେଟାଲ୍ସର। ତାପରେ ଆସିଲା ଆମର ରୋଜ୍ ଗୁଲକଣ୍ଡ, ଯୋଉଥିରେ କି ଆମର ରୋଜ୍ ପେଟାଲ୍ ଆଉ ଆମର ହ୍ୱାଇଟ୍ ସୁଗାର ଇକ୍ୱାଲ ପ୍ରପୋର୍ସନ୍ରେ ରହିବେ, ଯୋଉଟାକି ଆମର 1:1 ରହିବ। ତ ରୋଜ୍ ଗୁଲକଣ୍ଡ ଇଜ୍ ୟୁଜ୍ଡ ଆଜ୍ ଏ ଟନିକ୍ ଆଜ୍ ୱେଲ୍ ଆଜ୍ ଏ ଲାକ୍ସେଟିଭ୍। ଓକେ, ତ ଏଇ ଯୋଉ ଗୁଲକଣ୍ଡ ମେକିଂରେ କୋଉ ରୋଜ୍ଟା ଜେନେରାଲି ଆମର ୟୁଜ୍ ହୁଏ, ସେଇଟା ହେଉଛି ଆମର ଏଡୱାର୍ଡ ରୋଜ୍।
ତ ତାପରେ କଣ ଅଛି ଡ୍ରାଏଡ୍ ରୋଜ୍ ପେଟାଲ୍ସ ଆର୍ କଲ୍ଡ ପଙ୍ଖୁଡ଼ି ତ ଆମର ଯୋଉ ରୋଜ୍ ର ଡ୍ରାଏଡ୍ ପେଟାଲ୍ସ ଗୁଡାକ ଅଛି ତାକୁ ଆମେ କହୁଛନ୍ତି ଆମର ପଙ୍ଖୁଡ଼ି ଯୋଉଟା କି ୟୁଜ୍ ହୁଏ ପ୍ରିପେୟାରିଂ କୋଲ୍ଡ ଡ୍ରିଙ୍କ୍ସ ତ ଏତେ ସାରା ଜିନିଷ ଆମର ରୋଜ୍ ରୁ ପ୍ରଡକ୍ସନ୍ ହେଇପାରୁଛି ତ ଏଠି ଆମର ସରିଗଲା ପ୍ରଡକ୍ଟ ଟିକେ ଆମେ ପିକ୍ଚର ଦେଖିଦବା ତ ଫାର୍ଷ୍ଟ ହଉଛି ଆମର ରୋଜ୍ ୱାଟର ସମସ୍ତେ ଦେଖିଥିବେ ଡିଫରେଣ୍ଟ କମ୍ପାନୀର ଡିଫରେଣ୍ଟ ବ୍ରାଣ୍ଡର ନେକ୍ସଟ ଆମର ରହିଲା ରୋଜ୍ ଅଏଲ ତାପରେ ଗୁଲକାଣ୍ଡ ରୋଜ୍ ୱାଟର ରୋଜ୍ ଅଏଲ ଝିଅ ପିଲାଙ୍କର ତ ମାନେ ବହୁତ ହି ପସନ୍ଦ ଥିବ ବହୁତ ହି ଫେଭରେଟ୍ ଥିବ ଡେଲି ୟୁଜ୍ରେ ତାଙ୍କର ଏଇଟା ଥିବ ହିଁ ଥିବ ଆଚ୍ଛା ତ ଆଜିର କ୍ଲାସ୍ ରୋଜ୍ ଏଇଠି ସରିଯାଇଛି ରୋଜ୍ ତ ସମସ୍ତଙ୍କୁ ବହୁତ ପସନ୍ଦ ଆଶା କରୁଛି କ୍ଲାସ୍ ବି ଭଲ ଲାଗିଥିବ ତ ଆଜିର କ୍ଲାସ୍ ଉପରେ ଯାହା ବି ଆମର ୱାନ୍ଲାଇନର୍ସ ହେଇପାରିବ ତାକୁ PDF ଫର୍ମାଟରେ ଆମେ ଆମର ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ କରିଦେବୁ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ ଯାହାର ଲିଙ୍କ ଆପଣ ଭିଡିଓର ଡେସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ ଭିଡିଓ ଯଦି ଭଲ ଲାଗିଛି ଲାଇକ୍ କମେଣ୍ଟ ସେୟାର କରନ୍ତୁ ସବସ୍କ୍ରାଇବ କରିବାକୁ ଭୁଲିବେନି ତ ଆଜିର କ୍ଲାସ୍କୁ ଏଣ୍ଡ କରିବା ପୂର୍ବରୁ ଚାଲନ୍ତୁ ଦେଖିବା ଆଜିର କୋଟ୍ କ'ଣ ଅଛି ଆଜିର କୋଟ୍ ହଉଛି ଲାଇଫ୍ ଇଜ୍ ନଟ୍ ଅବାଉଟ୍ ଫାଇଣ୍ଡିଂ ୟୋରସେଲ୍ଫ ଲାଇଫ୍ ଇଜ୍ ଅବାଉଟ୍ କ୍ରିଏଟିଂ ୟୋରସେଲ୍ଫ ଆମେ କଣ ସେଇଟା ଯଦି ଖାଲି ଖୋଜିକି ପାଇଗଲେ ତାହେଲେ ଆମେ ଯୋଉ ପୋଜିସନରେ ଅଛନ୍ତି ସେଇ ପୋଜିସନରେ ହିଁ ରହିଯିବା ତ ଯଦି ଆମକୁ ଆମ ପୋଜିସନ ଚେଞ୍ଜ କରିକି ବେଟର ପୋଜିସନକୁ ଯିବାର ଅଛି ତାହେଲେ ଆମକୁ କ୍ରିଏଟ୍ କରିବାକୁ ପଡିବ ଇଟ୍ସ ଅଲ୍ ଅବାଉଟ୍ କ୍ରିଏସନ୍ ତ ଆଜିର କ୍ଲାସ୍ ଏତିକି ପୁଣି ଦେଖା ହବ ନୂଆ କ୍ଲାସ୍ରେ ନୂଆ କ୍ରପ୍ ସହିତ ଥ୍ୟାଙ୍କ ୟୁ